ᱥᱩᱨ ᱫᱨᱩᱛᱚ ᱜᱚᱛᱤ, ᱫᱨᱩᱛᱚ ᱜᱚᱛᱤ᱾ ବର୍ତ୍ତମାନ ପୁଣି ଖେଳକୁ ଆରମ୍ଭ କରିବ ତେରୁ ନିଶ୍ଚିତ ଭାବରେ। କିନ୍ତୁ ପିଲା ଏଠି ବି ଅଛନ୍ତି, ଆମ ସବ୍ ଡିଭିଜନ ପୁରା। ମାନେ ଆଚମ୍ବିତ ଭାବରେ ଆମକୁ ହରାଗଲା ସକାଳୁ। ସମସ୍ତ ଖେଳାଳି, ଯେଉଁ ଦଳ ଜିତିବ ନିଶ୍ଚିତ ଭାବରେ ଜିଲ୍ଲାର 1 ନମ୍ବର ଦଳ ଏବଂ 2 ନମ୍ବର, 3 ନମ୍ବର ଦଳ ରୂପରେ ଜିବି ନଗର ତାର ସ୍ଥାନ ପକ୍କା କରିସାରିଛି ଏବଂ ଚତୁର୍ଥ ନମ୍ବର ପାଇଁ ବେତନଟୀ। ତ 1, 2 ସ୍ଥାନ ପାଇଁ ବର୍ତ୍ତମାନ ପୁଣି ଫୁଟବଲ ରୂପକ ମହାସଂଗ୍ରାମ ଜାରି ରହିବ। ପୋଲିସ ପଡ଼ିଆ। ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏହି ଖେଳକୁ ଉପଭୋଗ କରିବା ପାଇଁ। ନିଶ୍ଚିତ ରୂପେ ଇତିହାସ ଜାରି ରଖିବେ। ଆଜି ଉଭୟ ଦଳ ପାଇଁ ଏକ ଉତ୍କୃଷ୍ଟ ମଞ୍ଚ, ନିଜ ପାଇଁ ଇତିହାସ ରଚିବାର ଏବଂ ଉଭୟ ଦଳରେ ପ୍ରତିଭା ସମ୍ପନ୍ନ ଖେଳାଳିମାନେ ସାମିଲ ଅଛନ୍ତି। ସଂଘର୍ଷ ରହିବ, ବିଜୟ ହାସଲ ପାଇଁ ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ସାଧିତ କରିବା ପାଇଁ ଉଭୟ ଦଳ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିବ। ତେବେ ଇତିମଧ୍ୟରେ ଆମର ପ୍ରତୀକ୍ଷାର ପରିସମାପ୍ତି ହୋଇଛି ଏବଂ ଆମେ ଅବଲୋକନ କରିବା ଏହି ଗ୍ରାଣ୍ଡ ଫିନାଲେ ମ୍ୟାଚ୍, ଯାହାକି ଆଜି ବାରିପଦା ସହରରେ ଅନୁଷ୍ଠିତ ହେଉଅଛି। ପୁଣି ଥରେ ସମସ୍ତ ଖେଳାଳି ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ ଏବଂ ସମସ୍ତ ଆମନ୍ତ୍ରିତ ଅତିଥିଙ୍କୁ ଆଇଏଫ୍ଏବି ବା ତିନିଟି ଯାକ ନିୟମ ନେଇକି ଏ ଖେଳ ଅଫସାଇଡ୍ ମଧ୍ୟ ରହିଛି। ତେବେ ଏଠାରେ ଦୁଇ ଖେଳାଳିଙ୍କ ମଧ୍ୟରେ ସଂଘର୍ଷ, ହୁଇସିଲ୍ ବାଜିଛି ଏବଂ ହୁଇସିଲ୍ ପରେ ପ୍ରଥମ foul, line number 12, foul and misconduct ଏବଂ ଫ୍ରି କିକ୍‌ର ସୁଯୋଗ ପ୍ରାପ୍ତ କରିବେ ତିରିଂ ବ୍ଲକ ଟିମ୍ ପକ୍ଷ, ସରି, ଫାଉଲ୍, ଫ୍ରି କିକ୍‌ର ସୁଯୋଗ ତିରିଂ ବ୍ଲକ ପାଇଁ। ବଲଟିକୁ ରିଲିଜ୍ କରିଛନ୍ତି ରାଜେଶ, ବଲଟିକୁ ପ୍ରାପ୍ତ କଲେ ଏବଂ ଏଠାରେ ଏକ ଲମ୍ବା କିକ୍, ସୁନ୍ଦର ହେଡର। ପୁଣି ଥରେ ବଲଟିକୁ ପ୍ରାପ୍ତ କରିଛନ୍ତି ଚନ୍ଦ୍ର ଟିମ୍ ପକ୍ଷରୁ, ଏକ ଲଫ୍ଟେଡ୍ କିକ୍। ଇତିମଧ୍ୟରେ ସୁରକ୍ଷିତ ଉଭୟ ଦଳ ଏବଂ ଏଠାରେ ପୁଣି ଥରେ ଧୀରେ ଧୀରେ ବଲକୁ ଡ୍ରିବଲ୍ କରିଛନ୍ତି, ସାଥୀ ଖେଳାଳିଙ୍କ ଅନ୍ୱେଷଣରେ ବଲକୁ ରିଲିଜ୍ କରିଦେଲେ। କିନ୍ତୁ ଅଫସାଇଡ୍ ପାଇଁ ଫ୍ଲାଗ ଉପରକୁ ଉଠିଛି ଏବଂ ଫ୍ରିକିକ୍ର ସୁଯୋଗ ପ୍ରାପ୍ତ କରିବେ ଅଧିନାୟକ ଟିମ୍ର ଖେଳାଳି। ନିଶ୍ଚିତ ଭାବେ ଗୋଟେ ଉପଲବ୍ଧିକୁ ହାସଲ କରିବେ, ଗୋଟେ ଅଭିଜ୍ଞତାକୁ ହାସଲ କରିବେ ଏବଂ ବିଜୟ ହାସଲ କରିକି ପୁରସ୍କୃତ ହେବାର ଚାମ୍ପିୟନର ଟ୍ରଫି ନିଜ ହାତକୁ ନେବାର ଦୁର୍ବାର ପିପାସା। ବେକ୍ ପାସ୍ ମନୋଜ ପାଇଁ, ପୁଣି ଥରେ ସାଥୀ ଖାନି ପାଇଁ ବେକ୍ ପାସ୍। ପୁଣି ଥରେ ଦେବା ସରେନ ବଲକୁ ରିଲିଜ୍ କରିଦେଇଛନ୍ତି, କିନ୍ତୁ ଉଦଳା ଟିମ୍, ଉଦଳା ଟିମ୍ ଧୀରେ ଧୀରେ ବଲକୁ ଡ୍ରିବଲ୍ କଲେ। ଏକ ସୁଦକ୍ଷ ଖେଳାଳି, ଫୁଟବଲର ଜଗତରେ ଏକ ଚର୍ଚ୍ଚିତ ଖେଳାଳି, ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛନ୍ତି। ଏବଂ ଏଠାରେ ପୁଣି ଏକ ଲଫ୍ଟେଡ୍ କିକ୍ ରାଇଟ୍ ଡିଫେଣ୍ଡର ସୁନୀଲ ପାଇଁ। ସୁନୀଲ ବଲକୁ ରିଲିଜ୍ କରିଦେଇଥିଲେ ଏବଂ ପୁଣି ଥରେ ଫ୍ଲାଗ ଉପରକୁ ଉଠିଛି ଅଫସାଇଡ୍ ସୂଚନା। ᱧᱮᱞᱚᱜ ᱠᱟᱱᱟ ᱪᱮ ᱵᱟᱝᱟ? ସୁନ୍ଦର ଟେକ୍ନିକ, 7 ନମ୍ବର ଖେଳାଳି ଧୀରେ ଧୀରେ ବଲକୁ ନିଜ ଅକ୍ତିଆରରେ ରଖିବାକୁ ପ୍ରୟାସ କରି ସୁନ୍ଦର ଟେକ୍ନିକ, ଡ୍ରିବଲିଂ ମଧ୍ୟ ଏବଂ ବଲକୁ କ୍ଲିୟର କରିବା ଏକ ସୁଯୋଗ ହେଇପାରେ ଏଇଠାରେ ଉଦଳା ଟିମ୍ ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ବଲଟିକୁ କ୍ଲିୟର କରି ଦିଆଯାଇଛି। ଆକ୍ରମଣ ପାଇଁ ପ୍ରସ୍ତୁତ ଥିଲେ, ଗୋଲକିପର ଚତୁରତାର ସହିତ ଆଗକୁ ଆସିଥିଲେ, ପୋଜିସନ ଚେଞ୍ଜ କରିଥିଲେ ଏବଂ ବଲ୍ ଚାଲିଯାଇଛି ଗୋଲ ଲାଇନର ବାହାରକୁ। କର୍ଣ୍ଣର କିକ୍ର ସୁଯୋଗ। ମ୍ୟାଚ୍ର ପ୍ରଥମ କର୍ଣ୍ଣର। 7 ନମ୍ବର ଖେଳାଳି ଉଦଳା ପକ୍ଷରୁ ବଲକୁ କିକ୍ କରିବା ପାଇଁ ଯାଇଛନ୍ତି ଏବଂ ଫୁଟବଲର ଜଗତରେ କର୍ଣ୍ଣର କିକ୍କୁ କୁହାଯାଇଥାଏ ଅଧା ଗୋଲ। ଏହି ଅଧା ଗୋଲଟିକୁ ସମ୍ପୂର୍ଣ୍ଣ ଗୋଲରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିବେ ଉଦଳା ବ୍ଲକ ଟିମ୍ର ଖେଳାଳି। ଏକ ଉତ୍କୃଷ୍ଟ ମ୍ୟାଚ୍ ନିଶ୍ଚିତ ଭାବେ। ବଲକୁ ରିଲିଜ୍ କରିଛନ୍ତି, ଲମ୍ବା କିକ୍ ଏବଂ ଏହି ମୁହୂର୍ତ୍ତରେ ବଲଟିକୁ ନିଜ ଅଧୀନକୁ ଆଣିଛନ୍ତି ତିରିଂ ବ୍ଲକ ଟିମ୍ର ଖେଳାଳି। ଲଫ୍ଟେଡ୍ କିକ୍ ଏବଂ ବଲ୍ ଚାଲିଯାଇଛି ସ୍ପର୍ଶ ରେଖାର ବାହାରକୁ। आज खिताबी भिड़ंत, महामुकाबला, ग्रैंड फिनाले का मुकाबला। और ग्रीन कलर के जर्सी में तिरिंग ब्लॉक की टीम, ब्लू कलर की जर्सी में उदला ब्लॉक की टीम। गेंद को रिलीज करता हुआ और गोलकीपर यहाँ पर गेंद अपने दस्तानों में लेते हुए, ग्रिप करते हुए। पहला हाफ का खेल, अब तक मैच का समीकरण 0-0 रहा है। लंबी किक यहाँ पर, एक गगनचुंबी किक, हेडर आई हुए और गेंद को अपने कब्जे में लाने का प्रयास, जी बिल्कुल हेडर पुनः। और इसी बीच गेंद को रिलीज करते हुए तब तक 8 नंबर के खिलाड़ी उदला टीम की तरफ से गेंद अपने कब्जे में लेते हुए सुंदर सा पास, खूबसूरत सा पास 6 नंबर के लिए। और यहाँ पर पुनः अमील, लेकिन गेंद गई है दुनदुनाती हुई सीमा रेखा से बाहर, स्पर्श रेखा से बाहर और थ्रो इन का मौका यहाँ पर। थ्रो किया गया है। फिलहाल यहाँ पर दोनों ही टीमें संघर्ष करेंगे, अपने आप को विजेता बनाने के लिए भरपूर कोशिश करेंगे, जी तोड़ प्रयास करेंगे। एड़ी चोटी का कोशिश करेंगे, गेंद को रिलीज करता हुआ जहां पर सुनील, जो कि सुरक्षा पंक्ति के खिलाड़ी है, गेंद को बाहर भेजना मुनासिब समझा और थ्रो इन का मौका को कंसीड करेंगे बिर्रा ब्लॉक टीम के खिलाड़ी। ग्रैंड फिनाले का मुकाबला, हर एक खिलाड़ी का सपना ग्रैंड फिनाले मैच खेलना, और ये सपना सिर्फ दो ही टीम का पूरा होता है। आज ये सपना उदरा ब्लॉक और तिरिंग ब्लॉक का पूरी हुई है। फिलहाल यहाँ पर तिरिंग ब्लॉक टीम के खिलाड़ी गेंद अपने कब्जे में लेने के लिए कोशिश करते हुए जबरदस्त कवरिंग यहाँ पर, लेकिन गलत पास। क्या इस मौके का फायदा उठा पाएंगे? गेंद को रिलीज किया और एक मौका यहाँ पर 7 नंबर के लिए, गेंद को रिलीज करना चाहा, लेकिन तब तक अभी भी डेंजर जोन में गेंद, क्रॉस डाला गया है। वाह, खूबसूरत सा हेडर। और गोल में तब्दील। पास, क्या इस मौके का फायदा उठा पाएंगे? गेंद को रिलीज किया और एक मौका यहाँ पर 7 नंबर के लिए, गेंद को रिलीज करना चाहा, लेकिन तब तक अभी भी डेंजर जोन में गेंद, क्रॉस डाला गया है। वाह! खूबसूरत सा हेडर। और गोल में तब्दील हेडर। ଉଦଳା ବ୍ଲକ ତରଫରୁ ଗୋଲରେ ପରିଣତ ହୋଇଛି। ଗୋଟିଏ ଗୋଲ ସହିତ ଉଦଳା ଏବେ ଅଗ୍ରଗାମୀ ହୋଇ ଏହି ମ୍ୟାଚରେ ଲିଡ୍ କରିଛନ୍ତି। ଏବଂ ଏଠାରେ ଚନ୍ଦ୍ର ବଲଟିକୁ ପ୍ରାପ୍ତ କରି ତିରିଂ ବ୍ଲକ ତରଫରୁ ବଲ ଉପରେ ନିୟନ୍ତ୍ରଣ ଏବଂ ଏଠାରେ ପୁଣି ଥରେ ତିରିଂ ବ୍ଲକ ସାଥୀ ଖେଳାଳି ଜର୍ସି ନମ୍ବର 12 ପାଇଁ, 12 ନମ୍ବର ଜର୍ସି ବଲଟିକୁ ପ୍ରାପ୍ତ କଲେ। ଏକ ଲମ୍ବା କିକ୍ ଏବଂ ବଲଟିକୁ ଅଟକାଇବାର ପ୍ରୟାସ ଏବଂ ବଲ ଚାଲିଯାଇଛି। କର୍ଣ୍ଣର କିକ୍‌ର ସୁଯୋଗ ତିରିଂ ବ୍ଲକ ପାଇଁ। 1-0ରେ ଲିଡ୍ କରିଛନ୍ତି ଉଦଳା ବ୍ଲକ ଟିମ୍‌ର ଖେଳାଳି। ଲମ୍ବା ରିଲିଜ୍ ଏବଂ ସୁନ୍ଦର କିପିଂ ନମୁନା ପେଶ କରିଛନ୍ତି ଏଠାରେ ଉଦଳା ବ୍ଲକ ଟିମ୍‌ର ଖେଳାଳି। ଗୋଲକିପର ନିଜର ଟ୍ୟାଲେଣ୍ଟକୁ ଶୋ କରିଛନ୍ତି। ବଲଟିକୁ ରିଲିଜ୍ କରିଦେଇଛନ୍ତି ପୁଣି ଥରେ ଏବଂ ଗୋଲ ପୋଷ୍ଟରେ ଉଭୟ ଦଳ ଖେଳାଳି ଧାଇଁଛନ୍ତି। ଇତିମଧ୍ୟରେ ବଲଟି ଚାଲିଯାଇଛି ସ୍ପର୍ଶ ରେଖାର ବାହାରକୁ, ଟଚ୍ ଲାଇନ୍‌ର ବାହାରକୁ। ଥ୍ରୋଇଂର ସୁଯୋଗ ନେବେ ଉଦଳା ବ୍ଲକ ଟିମ୍‌ର ଖେଳାଳି। ଏକ ଆକର୍ଷଣୀୟ ମ୍ୟାଚ୍, 90 ମିନିଟ୍‌ର ମ୍ୟାଚ୍ ଏବଂ ଏହି ମ୍ୟାଚ୍‌ରେ କିଏ ବିଜୟୀ ହେବ, ଆଜି ଇତିହାସକୁ କିଏ ରଚିବ, ଇଏ ଏକ ବିରାଟ ପ୍ରଶ୍ନବାଚୀ। 1-0 ଅଗ୍ରଣୀ ପ୍ଲାଟଫର୍ମ ଦୃଢ଼ କରିଛନ୍ତି ଉଦଳା ବ୍ଲକ ଟିମ୍‌ର ଖେଳାଳି ଏବଂ ବଲଟି ଚାଲିଯାଇଛି ନା, ନା। ୟେଲୋ କାର୍ଡ, ଯିଏକି ହାତ ମାରିକି ବଲଟିକୁ ରୋକିବା ପାଇଁ ପ୍ରୟାସ କରିଥିଲେ ଉଦଳା ବ୍ଲକ ଟିମ୍‌ର ଖେଳାଳି ଏବଂ ଫ୍ରି କିକ୍ ସୁଯୋଗ ଏଠାରେ ପ୍ରାପ୍ତ କରିବେ ଦିରିଂ ବ୍ଲକ। ᱱᱩᱭ ᱫᱚ ᱫᱮᱠᱷᱟᱣ, ᱤᱭᱟᱹ, ᱮᱰᱵᱷᱟᱨᱴᱟᱭᱤᱡᱽ ᱫᱚ ᱮᱢᱟ ᱠᱚᱢ, ᱵᱟᱠᱷᱟᱱ ᱫᱚ ᱩᱱᱟᱹᱜ ᱟᱬᱜᱟ ᱫᱚ ᱵᱟᱢ ᱫᱮᱠᱷᱟᱣ ᱫᱟᱲᱮᱭᱟᱜᱼᱟ᱾ ग्राउंडेड पास यहाँ पर। ᱞᱟᱜᱟᱣ ᱠᱟᱜ ᱠᱷᱟᱱ ᱫᱚ ᱚᱱᱟ ᱢᱤᱫᱴᱮᱱ। डिफेंडिंग जोन के खिलाड़ी अपने साथी को गेंद प्रदान करते हुए गेंद के ऊपर अच्छी कब्जा, लेकिन तब तक गेंद गई है टच लाइन से बाहर। थ्रोइन का मौका हासिल करेंगे दिरिंग ब्लॉक टीम के खिलाड़ी। 1-0 के साथ लीड ले चुके हैं उदला ब्लॉक टीम के खिलाड़ी। और यहाँ पर पुनः गेंद को रोकने का प्रयास, अंततः गेंद गई है टच लाइन से बाहर। और यहाँ पर पुनः गेंद के ऊपर कब्जा बनाने की कोशिश, कंट्रोल में लाने के लिए कोशिश, उछाल भरी शॉट, या आसमानी किक। और तब तक दिरिंग ब्लॉक टीम के लिए खिलाड़ी खेलने के लिए प्रयास करता हुआ, और यहाँ पर तेज रफ्तार से गेंद को ड्रिबल करता है 7 नंबर के खिलाड़ी। जितनी तारीफ की जाए उतनी ही कम। गेंद गई है गोल लाइन से बाहर और कॉर्नर किक का मौका हासिल करेंगे उदला ब्लॉक टीम के खिलाड़ी। ସୁନ୍ଦର ପ୍ରୟାସ, ଗୋଟେ ଗୋଲ ଅଗ୍ରଣୀ, ପୁଣି କର୍ଣ୍ଣର କିକ୍‌ର ସୁଯୋଗ ପ୍ରାପ୍ତ କରିଛନ୍ତି ᱩᱫᱽᱲᱟ ᱵᱞᱚᱠ ᱴᱤᱢର ଖେଳାଳିମାନେ। ଶେଷ ସମୟ ପର୍ଯ୍ୟନ୍ତ କୋଉ ଦଳ ଅଧିକ ସଂଖ୍ୟକ ଗୋଲ ଦେଇପାରିବେ ଏବଂ ନିଜ ଟିମ୍କୁ ବିଜୟ ହାସଲ କରିବାରେ ସହାୟକ ହେବେ, ଦେଖିବା ପାଇଁ ବାକି ରହିଲା। ଏଠାରେ 10 ନମ୍ବର ଖେଳାଳି ଏବଂ ସାଥୀ ଖେଳାଳିଙ୍କ ପାଇଁ ତୀବ୍ର ଗତିରେ ବଲଟିକୁ ଦେଇଛନ୍ତି। ବଲ୍ ଚାଲିଯାଇଛି ଟଚ୍ ଲାଇନ୍ର ବାହାରକୁ, ଥ୍ରୋଇନ୍ର ସୁଯୋଗ ଏବଂ ଇତିମଧ୍ୟରେ ସୁଯୋଗ ହେଇପାରେ। ବଲଟିକୁ ନିୟନ୍ତ୍ରଣ ରଖିବାର ପ୍ରୟାସ ଜାରି ରଖିଛନ୍ତି 3 ବ୍ଲକ ଟିମ୍ର ଖେଳାଳି। ବଲଟିକୁ ହୋଲ୍ଡ କଲେ ଏବଂ ଏଠାରେ ଦ୍ରୁତ ଭାବେ ବଲଟିକୁ ଡ୍ରିବଲ୍ କରୁଛନ୍ତି। ସୁନ୍ଦର କିକ୍, ସୁଯୋଗ ହେଇପାରିଥାନ୍ତା ମନୋଜ ପାଇଁ। ମନୋଜ ଚେଷ୍ଟା କରୁଛନ୍ତି ଏଠାରେ, କିନ୍ତୁ ସଠିକ ପାସ୍ ଦେବାରେ ସକ୍ଷମ ହେଇନାହାନ୍ତି ଏବଂ ପୁଣି ଥରେ 3 ବ୍ଲକ ଟିମ୍ର ଖେଳାଳି, କିନ୍ତୁ ସୁଯୋଗ ହେଇପାରେ, ବଲଟିକୁ ଡ୍ରିବଲ୍ କରିଛନ୍ତି। ଥ୍ରୋଇନ୍ର ସୁଯୋଗ। ଉଦଳା ବ୍ଲକ ଟିମ୍ର ଖେଳାଳି ବଲଟିକୁ ପ୍ରଦାନ କରିବା ପାଇଁ ପ୍ରୟାସ। ବଲ୍ ଚାଲିଯାଇଛି ସ୍ପର୍ଶ ରେଖାର ବାହାରକୁ ଏବଂ ଥ୍ରୋଇନ୍ର ସୁଯୋଗ ପ୍ରାପ୍ତ କରିବେ 3 ବ୍ଲକ। ପ୍ରଥମାର୍ଦ୍ଧର ଖେଳ ଏପର୍ଯ୍ୟନ୍ତ ଗୋଟେ ଗୋଲରେ ଅଗ୍ରଣୀ ଉଦଳା ବ୍ଲକ ଟିମ୍। ଏକ ଶକ୍ତିଶାଳୀ ସଟ୍ ଏବଂ ପୁଣି ଥରେ ଏକ ସୁନ୍ଦର ରିଟର୍ନ ମଧ୍ୟ। ପରସ୍ପର ସହିତ ଗୋଟେ ପାର୍ଟନରସିପ୍ କ୍ରିଏଟ୍ କରିବା ପାଇଁ ପ୍ରୟାସ। ଫ୍ରି କିକ୍ର ସୁଯୋଗ। ୱାଲ୍ ପାଇଁ 10 ଗଜର ଦୂରତା। ସୁନ୍ଦର ସଟ୍ର ପ୍ରୟାସ, କିନ୍ତୁ ସୁନିଶ୍ଚିତ ବଲଟି ଚାଲିଯାଇଛି ଗୋଲ ଲାଇନର ବାହାରକୁ। ଗୋଲ କିକ୍ର ସୁଯୋଗ ପ୍ରାପ୍ତ କରିବେ ତିରିଂ ବ୍ଲକ ଟିମ୍ର ଖେଳାଳି। ଲେଫ୍ଟ ଡିଫେଣ୍ଡର ଏଠାରେ ସାଥୀ ଖେଳାଳିଙ୍କ ପାଇଁ ବଲଟି ପ୍ରଦାନ କରିଛନ୍ତି ଏବଂ ଇତିମଧ୍ୟରେ ଏକ ଛୋଟ ପାସ୍ ଏବଂ ଛୋଟ ଛୋଟ ପାସ୍ ମାଧ୍ୟମରେ ବଲଟିକୁ ଅଗ୍ରଗାମୀ କରିବାର ପ୍ରୟାସ ମଧ୍ୟ ଶାନ୍ତିକାଣୀଙ୍କ ପାଇଁ ବଲ୍। ପୁଣି ଥରେ ସ୍ପ୍ରିଙ୍ଗ ବ୍ଲକ୍ ଟିମ୍ର ଖେଳାଳି ବ୍ୟାକ୍ ପାସ୍ ଦେଇଛନ୍ତି ରାଇଟ୍ ଡିଫେଣ୍ଡର ପାଇଁ, 2 ନମ୍ବର ଜର୍ସି ରାଇଟ୍ ଡିଫେଣ୍ଡର ଶାନ୍ତିକାଣୀଙ୍କୁ ବଲ୍ ପ୍ରଦାନ କରିଛନ୍ତି। ଏକ ଲଫ୍ଟେଡ୍ କିକ୍, ସୁନ୍ଦର ହେଡର। ପୁଣି ଥରେ ବଲ୍ଟିକୁ ଅଟକାଇବାର ପ୍ରୟାସ ଏବଂ ଇତିମଧ୍ୟରେ ବଲ୍ଟିକୁ ପ୍ରାପ୍ତ କଲେ ଉଦୁରା ବ୍ଲକ୍ ଟିମ୍ର ଖେଳାଳି ଏବଂ ଉଦୁରା ବ୍ଲକ୍ ଶାନ୍ତିକାଣୀଙ୍କୁ ବଲ୍ଟି ପ୍ରଦାନ କରିଛନ୍ତି। 6 ନମ୍ବର ଖେଳାଳି ପୁଣି ଥରେ ରିଟର୍ନ କରିଥିଲେ, ସୁନ୍ଦର ପ୍ରୟାସ ମଧ୍ୟ। ଏବଂ ଏଠାରେ ପୁଣି ଥରେ ବଲ୍ଟିକୁ ପ୍ରାପ୍ତ କଲା ପରେ ଧୀରେ ଧୀରେ ବଲ୍କୁ ଡ୍ରିବଲ୍ କରିଛନ୍ତି ମନୋଜ ପାଇଁ ଏବଂ ମନୋଜ କିନ୍ତୁ 7 ନମ୍ବର ଖେଳାଳି, ମାଇ ଗଡ୍, ସୁଯୋଗ ହେଇପାରିଥାନ୍ତା କିନ୍ତୁ ଷ୍ଟାର୍ଟିଂ ନେଇପାରିଲେ ନାହିଁ। କିନ୍ତୁ ଗୋଲକିପର ଚତୁରତାର ପରିଚୟ ଦେଇକି ବଲ୍ଟିକୁ ଅଟକେଇଛନ୍ତି ଏବଂ ଗ୍ରିପ୍ କରିନାହାନ୍ତି। ସମୟ ବିତେଇବାର ଏକ ଉତ୍ତମ ବାହାନା ମଧ୍ୟ, ଯାହାକି ଖେଳର ଏକ ପାର୍ଟ ମଧ୍ୟ। 1-0ର ଅଗ୍ରଣୀ ଉଦଳା ବ୍ଲକ ଏକ ସୁନ୍ଦର ପ୍ଲାଟଫର୍ମରେ ଅଛନ୍ତି। ଲମ୍ବା କିକ୍, ଲଫ୍ଟେଡ୍ କିକ୍ ହେଇଥିଲା ଏବଂ ସୁରକ୍ଷା ପକ୍ତି ଏଠାରେ ବଲ୍ଟିକୁ ପ୍ରାପ୍ତ କଲେ। ସାଥୀକାଣୀଙ୍କ ପାଇଁ ବଲ୍ ଏବଂ ଏପର୍ଯ୍ୟନ୍ତ ତିରିଂ ବ୍ଲକ ସଂଘର୍ଷ କରୁଛନ୍ତି। ଲିଡ୍ ନେଇ ସାରିଛନ୍ତି ଉଦଳା ବ୍ଲକ ଟିମ୍ର ଖେଳାଳି। ବଲ୍ଟିକୁ କ୍ଲିୟର କରିଥିଲେ। ଏଇଠାରେ ତିରିଂ ବ୍ଲକ ପକ୍ଷରୁ ରାଇଟ୍ ଫ୍ଲାଙ୍କରୁ ଆକ୍ରମଣର ଯୋଜନା, ବଲ୍ ଦେବାର ପ୍ରୟାସ ମଧ୍ୟ ଥିଲା। କିନ୍ତୁ ଗୋଲକିପର ଉଦଳା ବ୍ଲକ ପକ୍ଷରୁ ନିଜର ଅଭିଜ୍ଞତାକୁ ଉପଯୋଗ କରୁଛନ୍ତି। ᱠᱷᱮᱲᱚ ᱠᱚ ᱯᱮ ᱵᱟᱠᱷᱟᱱ ᱫᱚ ᱵᱟᱯᱮ ᱫᱟᱲᱮᱭᱟᱜᱼᱟ᱾ ᱵᱟᱠᱚ ᱮᱱᱮᱡ ᱦᱚᱪᱚ ᱠᱟᱱᱟ ᱵᱩᱡᱷᱟᱹᱣ᱾ ସୁନ୍ଦର ପାସ୍। ତିରିଂ ବ୍ଲକ ବଲ୍ଟିକୁ ପ୍ରାପ୍ତ କଲେ, ସାଥୀକାଣୀ ପାଇଁ ବଲ୍ ଏବଂ ଧୀରେ ଧୀରେ ବଲ୍ଟିକୁ ଡ୍ରିବଲ୍ କରିଛନ୍ତି ସାଥୀକାଣୀ। ଗଣେଶ ଏକ ସୁନ୍ଦର ପାସ୍। ପୁଣି ଥରେ ପ୍ରତିପକ୍ଷ ଟିମ୍ର ସୁଯୋଗ ହେଇପାରେ ଏଇଠାରେ ଗଣେଶ ପାଇଁ, କିନ୍ତୁ ଇତିମଧ୍ୟରେ ବଲ୍ଟିକୁ ରିଟର୍ନ କରିବାରେ ସମର୍ଥ ହୋଇଛନ୍ତି। ସୁରକ୍ଷା ପଙ୍କ୍ତି ବହୁତ ହି ମଜବୁତ ଏବଂ ସୁଯୋଗ ହେଇପାରେ, କିନ୍ତୁ ଗୋଲକିପର ବଲ୍ଟିକୁ ଗ୍ରିପ୍ କରିଛନ୍ତି। ତ କରାଯାଇଛି 7 ନମ୍ବର ଖେଳାଳି ତିରିଂ ବ୍ଲକ ତରଫରୁ ସାଥୀକାଣୀକୁ ବଲ୍ଟି ପ୍ରଦାନ କରିଥିଲେ। ଏବଂ ମ୍ୟାଚ୍ରେ କମ୍ବ୍ୟାକ୍ କରିବାର ପ୍ରୟାସ ମଧ୍ୟ ବଲକୁ ରିଲିଜ୍ କରିଛନ୍ତି। ଏଇଠାରେ ହେଡର ଜରିଆରେ ବଲକୁ ରିଟର୍ନ ମଧ୍ୟ କରିଛନ୍ତି ଏବଂ ଏଠାରେ 10 ନମ୍ବର ଖେଳାଳି ତିରିଙ୍ଗ ବ୍ଲକ ତରଫରୁ ବଲକୁ ଡ୍ରିବଲ୍ କଲେ। ତୀବ୍ର ଗତିରେ ବଲକୁ ଡ୍ରିବଲ୍ କରିଛନ୍ତି 10 ନମ୍ବର ଖେଳାଳି। ଇତିମଧ୍ୟରେ ବଲଟି ଚାଲିଯାଇଛି ଟଚ୍ ଲାଇନ୍ର ବାହାରକୁ। ଏବଂ କ'ଣ କହିବା ପାଇଁ ଚାହିଁବେ ରାମଚନ୍ଦ୍ର ଭାଇ, ମ୍ୟାଚ୍ରେ ଯେଉଁ ପ୍ରକାର ତୁମୁଳ ସଂଘର୍ଷ ଜାରି ରହିଛି, ଚାମ୍ପିୟନ ହେବାର ଦୁର୍ବାର ପିପାସା, ଦୁର୍ବାର ସ୍ୱପ୍ନ ଏବଂ ଏହି ସ୍ୱପ୍ନକୁ ସାକାର କରିବାରେ କେଉଁ ଦଳ ସକ୍ଷମ ହେବ, ଦେଖିବା ପାଇଁ ବାକି ରହିଲା। ତେବେ ଇତିମଧ୍ୟରେ ପୁଣି ଥରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଧାରା ବିବରଣୀ ପ୍ରଦାନ ପାଇଁ ରାମଚନ୍ଦ୍ର ଭାଇଙ୍କୁ। ଧନ୍ୟବାଦ ପ୍ରଭାସ କୁମାର। ତା ସହିତ ସଂଘର୍ଷ ଜାରି ରଖିଛି ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେବା ପାଇଁ। ତା ସହିତ 1-0 ଲିଡ୍ ନେଇ ସାରିଛି ଉଦୟ ବ୍ଲକ। ତ ସଂଘର୍ଷ କରୁଛି ତିରିଙ୍ଗ ସମାପ୍ତ କରିବା ପାଇଁ ମ୍ୟାଚକୁ। ସିଧାସଳଖ ସେଠି ପ୍ରସ୍ତୁତ ଡିଫେଣ୍ଡର ତିରିଙ୍ଗ। ନିୟନ୍ତ୍ରଣ ରଖିଥିଲେ, କିନ୍ତୁ ସୁନ୍ଦର ଚ୍ୟାଲେଞ୍ଜ କରିଥିଲେ 7 ନମ୍ବର ଜର୍ସି ରହୁଥିଲା। ସେଠି 5 ନମ୍ବର ତିରିଙ୍ଗ ନିଜ ହାତରେ ବଲକୁ ପୁଣି ସାଥୀ ଖେଳାଳିଙ୍କୁ ଦେଇଛନ୍ତି। ସେଠି ପୁଣି ପ୍ରସ୍ତୁତ 12 ନମ୍ବର। ସୁନ୍ଦର ପ୍ରୟାସ, ସୁନ୍ଦର ପାସ୍, ସିଧାସଳଖ କ୍ଲିୟରେନ୍ସ ଦ୍ୱାରା right defender. One bounce, two bounce, three bounce, four ଏବଂ ବଲଟି ଚାଲି ଆସିଛି ପଡ଼ିଆ ବାହାରକୁ। ଏ ସହିତ ଗୋଲ କିକ୍। ତ ନିଶ୍ଚିତ ଭାବରେ ଷ୍ଟ୍ରଗଲ କରୁଛି ମ୍ୟାଚକୁ ସମାନ ସ୍ଥିତିକୁ ଆସିବା ପାଇଁ। ତ ସମୟ କହିବ ମ୍ୟାଚର ସମାନ ସ୍ଥିତିକୁ ଆସିପାରୁଛୁ କି ନାହିଁ। କିନ୍ତୁ ପୁଣି ଲିଡ୍ ନେଉଛି 2-0। ଏ ସହିତ ଲମ୍ବା ସଟ୍, ସେଠି ପ୍ରସ୍ତୁତ ଡିଫେଣ୍ଡର ଏବଂ ପୁଣି 7 ନମ୍ବର ସିଧାସଳଖ ସଟ୍, କିନ୍ତୁ ଗୋଲ ପୋଷ୍ଟର ବ୍ୟବଧାନରେ ଚାଲିଯାଇଛି ପଡ଼ିଆ ବାହାରକୁ। ପାୱାର ସଟ୍ ଥିଲା ନିଶ୍ଚିତ ଭାବରେ, ଆନୁମାନିକ ସଟ୍ ଅନ୍ ଟାର୍ଗେଟ, କିନ୍ତୁ କୌଣସି ସଫଳ ପାଇନଥିଲେ। ଏଥି ସହିତ ଗୋଲ କିକ୍ ତିରିଙ୍ଗ। ଗୋଲ କିକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ତିରିଙ୍ଗର ଗୋଲକିପର ନିଜେ। ପ୍ରସ୍ତୁତ, ସମସ୍ତ ଦର୍ଶକ ମଧ୍ୟ ପ୍ରସ୍ତୁତ। 12 ନମ୍ବର କିନ୍ତୁ ନିଜ ନିୟନ୍ତ୍ରଣକୁ ନେବାରେ ବିଫଳ। ଏସବୁ ବଲ ଚାଲିଯାଇଛି ପଡ଼ିଆ ବାହାରକୁ। ଥ୍ରୋ ଇନ୍ କରିବେ ଉଦଳା। ଉଦଳାର ଜର୍ସି ନମ୍ବର 6 ଏହି ବଲକୁ ଥ୍ରୋ ଇନ୍ ପାଇଁ ପ୍ରସ୍ତୁତ। ବଲ ଲମ୍ବା ଥ୍ରୋ, ସେଠି ପ୍ରସ୍ତୁତ ପଇ 7 ନମ୍ବର। ଏସବୁ ବଲଟି ନିୟନ୍ତ୍ରଣ କରିବାରେ ବିଫଳ। ଏପରି ଥ୍ରୋ ଇନ୍ କରିବ ଉଦଳା। ତ ବାରମ୍ବାର ପ୍ରୟାସ ଜାରି ରଖିଛନ୍ତି 2-0 ଲିଡ୍ ନେବା ପାଇଁ ଉଦଳା ବ୍ଲକ। ଏଥିରେ ପ୍ରସ୍ତୁତ ହେଉଛନ୍ତି ଏ ଥ୍ରୋ ଇନ୍ ପାଇଁ। ରମେଶ ପ୍ରସ୍ତୁତ, 7 ନମ୍ବର ନିଜ ନିୟନ୍ତ୍ରଣକୁ ନେବାରେ ସଫଳ। ଏ ସୁନ୍ଦର ଚ୍ୟାଲେଞ୍ଜ କରିছে 12 ନମ୍ବର ତିରିଙ୍ଗର। ଏ ତ ବଲ୍ ଚାଲିଛି ପଡ଼ିଆ ବାହାରକୁ। ଥ୍ରୋ ଇନ୍ କରିବ ଉଦଳା। ᱡᱚᱛᱚ ᱱᱚᱰᱮ ᱠᱚ ᱦᱮᱡ ᱮᱱ ᱫᱚ, ᱛᱮᱦᱮᱧ ᱫᱚ ᱢᱤᱫᱴᱟᱝ ᱜᱮ ᱫᱚ ᱵᱟᱝ ᱠᱚ ᱤᱭᱟᱹ ᱫᱚ᱾ 1-0ରେ ଅଗ୍ରଣୀ ଲାଭ କରିଛି ଉଦଳା। ଏଥିରେ ପୁଣି ବଲଟି ଚାଲିଯାଇଛି ପଡ଼ିଆ ବାହାରକୁ। ଏ ସହିତ କର୍ଣ୍ଣର। ପୁଣି ସୁଯୋଗ ନିଶ୍ଚିତ 2-0 ଲିଡ୍ ନେବା ପାଇଁ ଉଦଳା ବ୍ଲକକୁ। ସୁନ୍ଦର ସଟ୍, ସେଠି ପ୍ରସ୍ତୁତ ଥିଲେ ହେଡ଼, କିନ୍ତୁ ଉଚ୍ଚରେ ଚାଲିଯାଇଛି ବଲଟି ପଡ଼ିଆ ବାହାରକୁ। ତ ସଟ୍ ଥିଲା ନିଶ୍ଚିତ ସୁନ୍ଦର, କିନ୍ତୁ ବଲଟି ନିଜ ହାତକୁ ନେବାରେ ସଫଳ ହୋଇପାରିନଥିଲେ ସେ ସିଧାସଳଖ ଡିଫେଣ୍ଡର। ଲମ୍ବା କ୍ଲିୟରେନ୍ସ, ପୁଣି ପ୍ରସ୍ତୁତ ଥିଲେ, ବ୍ୟାକ୍ ପାସ୍ ଦେଇଛନ୍ତି 14 ନମ୍ବର, ତ ପୁଣି ତାଙ୍କର ସାଥୀ ଖେଳାଳି ଏଥିରେ ବାରମ୍ବାର ପ୍ରୟାସ, ପୁଣି ପ୍ରସ୍ତୁତ ହେଡର, ଏବେ ପୁଣି ପ୍ରୟାସ କରିଛନ୍ତି ଏବଂ ସିଧାସଳଖ ସୁନ୍ଦର ଟ୍ୟାକଲ କରିଛନ୍ତି 10 ନମ୍ବର ଏବଂ ସିଧାସଳଖ କ୍ରସ୍ ଏବଂ ପ୍ରସ୍ତୁତ ଥିଲେ ହେଡର, ସିଧାସଳଖ କ୍ଲିୟରେନ୍ସ କରିଛନ୍ତି, ସୁନ୍ଦର କ୍ଲିୟରେନ୍ସ ଉଦଳା ବ୍ଲକ ଦ୍ୱାରା। ତ ଦୟାକରି, ଦୟାକରି ଦର୍ଶକମାନଙ୍କୁ ନିବେଦନ କରି ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। ଦର୍ଶକମାନଙ୍କୁ ନିବେଦନ କରି ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। ତ ଡିସିପ୍ଲିନ ରକ୍ଷା କରନ୍ତୁ। ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତ ସମସ୍ତେ ଆମେ ସବୁ ନିୟମ ମାନିବା, ଶୃଙ୍ଖଳିତ ଭାବରେ ଆମେ ଖେଳ ଦେଖିବା, ଖେଳ ପ୍ରଦର୍ଶନ କରିବା। ଉଦଳା, ଏ ସହିତ ହ୍ୟାଣ୍ଡବଲ୍। ଟଚ୍ ଲାଇନକୁ ଆପଣ ଟଚ୍ କରନ୍ତୁ ନାହିଁ। ଏ ଦର୍ଶକମାନଙ୍କୁ ନିବେଦନ କରିବି, ଏ ଯେଉଁ ଆମର ସାଇଡ୍ ଲାଇନ୍ ଯେଉଁ ଗାର ଅଛି, ସେ ଗାରକୁ ଆପଣ ଟଚ୍ କରନ୍ତୁ ନାହିଁ। ତ ଶୃଙ୍ଖଳିତ ଭାବରେ ଖେଳ ଦେଖନ୍ତୁ। ତ ସମସ୍ତଙ୍କର ନଜର ଏ ଫାଇନାଲ ଖେଳ ଉପରେ। ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରିବି, ତ ଶୃଙ୍ଖଳିତ ଭାବରେ ଖେଳ ଦେଖନ୍ତୁ। ଏବଂ ସିଧାସଳଖ କୌଣସି ଫାଇଦା ହିଁ ନଥିଲା, ସିଧାସଳଖ ଚାଲିଯାଇଛି ଗୋଲ ପୋଷ୍ଟ ବ୍ୟବଧାନରେ। ସିଧା ଲିଡ୍ ନେଇସାରିଛି ଉଦଳା ବ୍ଲକ 1-0। ବାରମ୍ବାର ପ୍ରୟାସ ଜାରି ରଖିଛି ତିରିଂ ବ୍ଲକ ମ୍ୟାଚକୁ ସମାନ ସ୍ଥିତିରେ ଆସିବା ପାଇଁ। ସେଟା ଗୋଲ କିକ୍ ଉଦଳା ବ୍ଲକ। ଉଦଳା ଲମ୍ବା ସଟ୍, ସେଠି ପ୍ରସ୍ତୁତ ହେଡର, 12 ନମ୍ବର ତିରିଂ, ପୁଣି ତାଙ୍କର ସାଥୀ 15। ଦ୍ରୁତ ଗତି ନେବା ପ୍ରୟାସ, କିନ୍ତୁ ସିଧାସଳଖ ଖେଳିଛନ୍ତି 12 ନମ୍ବରଙ୍କ ପାଇଁ, କିନ୍ତୁ 12 ନମ୍ବର ନିଜ ନିୟନ୍ତ୍ରଣକୁ ନେବାରେ ବିଫଳ। ସେଠି ପୁଣି ଥ୍ରୋ ଇନ୍ ତିରିଂ। ରାଇଟ୍ ଡିଫେଣ୍ଡର 3 ନମ୍ବର ଜର୍ସିଧାରୀ, ପୁଣି 14 ନମ୍ବର ତିରିଂର ପୁଣି 10 ନମ୍ବର, ତ ପୁଣି 2 ସୁନ୍ଦର ଭାବରେ ପାସ୍ ଦେଇଛନ୍ତି, କିନ୍ତୁ ଡିଫେଣ୍ଡର ଉପସ୍ଥିତ ଥିଲେ, ବଲଟିକୁ ଜାଣି ଶୁଣି ଖେଳିଛନ୍ତି 5 ନମ୍ବର ଯିଏକି ଲେଫ୍ଟ ଡିଫେଣ୍ଡର ଉଦଳାର। ସେ ଥ୍ରୋ ଇନ୍ କରିବେ ତିରିଂ। ଥ୍ରୋ ଇନ୍ ପ୍ରସ୍ତୁତ 11, ତ ପୁଣି ତାଙ୍କ ସାଥୀ ଖେଳାଳିଙ୍କୁ ପାସ୍ ଦେଇଛନ୍ତି। ନିଜ ନିୟନ୍ତ୍ରଣ ରଖିଛନ୍ତି, ଆଗକୁ ନେବା ପ୍ରୟାସ। ତ ସୁନ୍ଦର ଡ୍ରିବଲ୍, ସେଠି ବଲଟି ଚାଲିଛି ପଡ଼ିଆ ବାହାରକୁ, ଥ୍ରୋ ଇନ୍ ଉଦଳା। ଉଦଳା ବ୍ଲକର ସ୍କୋର ଲାଇନ୍ 1, ତିରିଂର 0। 5 ନମ୍ବର ଜର୍ସିଧାରୀ ପ୍ରସ୍ତୁତ ଥ୍ରୋ ଇନ୍ ପାଇଁ। ଫାଇନାଲ ମ୍ୟାଚକୁ ପରିଚାଳନା କରୁଛନ୍ତି ରଘୁ ସାର୍। ଏଥିରେ ପୁଣି ବଲଟି ଚାଲିଛି ପଡ଼ିଆ ବାହାରକୁ, ଥ୍ରୋ ଇନ୍ କରିବେ ତିରିଂ। ଆସିଷ୍ଟାଣ୍ଟ ରେଫରି ସିଲୁ ସାର୍ଙ୍କ ନିର୍ଦ୍ଦେଶ। ପୁଣି 6 ନମ୍ବର ତିରିଂର ନିଜ ସାଥୀମାନଙ୍କୁ ବ୍ୟାକ୍ ପାସ୍ ଦେଇଛନ୍ତି, ଯିଏକି 3 ନମ୍ବର ରାଇଟ୍ ଡିଫେଣ୍ଡର। ସିଧାସଳଖ ସଟ୍, ସେଠି ପ୍ରସ୍ତୁତ ଥିଲେ, ସେଠି ପୁଣି ଫାଉଲ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ସେଠି ଫାଉଲ 6 ନମ୍ବର, ତ ପୁଣି 10, ତ ପୁଣି ଉଦଳା, ତ ପୁଣି 5 ନମ୍ବର, ତ ପୁଣି ସିଧାସଳଖ ପାସ୍ ଦେଇଛନ୍ତି, ପଛରେ ପଡ଼ିଛନ୍ତି, ଡିଫେଣ୍ଡର ପ୍ରସ୍ତୁତ, ସିଧାସଳଖ କ୍ଲିୟର କରିଛନ୍ତି ପଡ଼ିଆ ବାହାରକୁ। ତ ନିଶ୍ଚିତ ଭାବରେ ପୁଣି ପ୍ରସ୍ତୁତ ହେବେ ଥ୍ରୋ ଇନ୍ ପାଇଁ ତିରିଂ। ତିରିଂ ପକ୍ଷରେ ବର୍ତ୍ତମାନ ପୁଣି ଏଥର ୱିନ୍ କରିବେ 6 ନମ୍ବର ଜର୍ସିଧାରୀ ଉଦଳା ବ୍ଲକ। ସେଠି ପ୍ରସ୍ତୁତ ଉଦଳା ତ ପୁଣି ନିଜ ନିୟନ୍ତ୍ରଣକୁ ନେବାରେ ବିଫଳ। ଏ ସେଠି ପୁଣି ଥ୍ରୋ ଇନ୍ କରିବେ ଏପିରେ। ଫାଇନାଲ ମ୍ୟାଚ୍ର ଫାର୍ଷ୍ଟ ହାଫ୍ ଖେଳ ଜାରି ରହିଛି। ସେ ପୁଣି ତିରି 6 ନମ୍ବର ଜର୍ସିଧାରୀ ନିଜ ନିୟନ୍ତ୍ରଣକୁ ନେଇ ପୁଣି ବ୍ୟାକ୍ ପାଇ ଦେଇଛନ୍ତି। ସେଠି ପ୍ରସ୍ତୁତ ପୁଣି 6 ନମ୍ବର, ସୁନ୍ଦର ପ୍ରୟାସ, ସୁନ୍ଦର ପାସ୍, ପୁଣି ଉଦଳା ତ ପୁଣି ରାଇଟ୍ ଡିଫେଣ୍ଡର 2 ନମ୍ବର, ଲମ୍ବା ଚିପ୍ ସଟ୍ ସାଥୀ ଭାଇଙ୍କ ପାଇଁ 10 ନମ୍ବର ପ୍ରସ୍ତୁତ। ତ ପୁଣି ସୁନ୍ଦର ଚ୍ୟାଲେଞ୍ଜ 5 ନମ୍ବର ଲେଫ୍ଟ ଡିଫେଣ୍ଡର। ପ୍ରସ୍ତୁତ ଅଛନ୍ତି 10 ନମ୍ବର, କିନ୍ତୁ ବଲଟି ଚାଲି ଯାଇଛି ପଡ଼ିଆ ବାହାରକୁ। ଏଥିରେ ପୁଣି ଥ୍ରୋ ଇନ୍ କରିବେ ଉଦଳା। ନିଶ୍ଚିତ ଏ ଯେଉଁ ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ। ପୁଣି ଉଦଳା, ପୁଣି 5 ନମ୍ବର। ଏଥିରେ ପୁଣି ବଲଟି ଚାଲିଛି ପଡ଼ିଆ ବାହାରକୁ, ଥ୍ରୋ ଇନ୍ କରିବେ ଉଦଳା। ପୁଣି ପ୍ରସ୍ତୁତ ସେଠି 12 ନମ୍ବର, ତ ପୁଣି ତିରିଂ, 6 ନମ୍ବର ତିରିଂ ଏବଂ 15 ନମ୍ବର। ପୁଣି ଉଦଳା ପାସ୍ ଦେଇଥିଲେ ଆଗକୁ, କିନ୍ତୁ ମିସ୍ ପାସ୍ ହେଇଯାଇଛି, ସିଧାସଳଖ ବଲ୍। ପୁଣି ଉଦଳା, ଉଦଳା ଲମ୍ବା ସଟ୍, ସେଠି ପ୍ରସ୍ତୁତ ଅଛନ୍ତି 12 ନମ୍ବର ଏବଂ ନିଶ୍ଚିତ ସଟ୍ ଏବଂ ସଟ୍ ଅନ୍ ଟାର୍ଗେଟ ଥିଲା, କିନ୍ତୁ କୌଣସି ଶକ୍ତି ନଥିଲା ଏଇ ସଟ୍ରେ, ସିଧାସଳଖ ଗୋଲକିପର ଧରି ନେଇଛନ୍ତି। ପୁଣି ତିରି 14 ନମ୍ବର, ସେଠି ବ୍ୟାକ୍ ପାସ୍ ଦେଇଛନ୍ତି 5 ନମ୍ବରକୁ, ପୁଣି ରାଇଟ୍ ଡିଫେଣ୍ଡର ପ୍ରସ୍ତୁତ 2 ନମ୍ବର, ନିଜ ହାତରେ ବଲ୍ ଅଛନ୍ତି, ବ୍ୟାକ୍ ପାସ୍ ଦେଇଛନ୍ତି 3 ନମ୍ବରକୁ ଏବଂ ସିଧାସଳଖ ଲଫ୍ଟେଡ୍ ସଟ୍ କରିଛନ୍ତି। ପ୍ରସ୍ତୁତ 4 ନମ୍ବର, ହେଡର ପ୍ରସ୍ତୁତ ଥିଲେ, ସେଟା ବଲ୍ ଚାଲି ଯାଉଛି ପଡ଼ିଆ ବାହାରକୁ, କର୍ଣ୍ଣର ହେବାକୁ ଦେଇନାହାନ୍ତି। ସେଟା ଥ୍ରୋ ଇନ୍ ପାଇଁ ପ୍ରସ୍ତୁତ ତିନି। ତ ନିଶ୍ଚିତ ଭାବରେ ଷ୍ଟ୍ରଗଲ କରୁଛି ତିରିଂ। ᱚᱱᱟ ᱫᱚ ᱜᱳᱞ ᱞᱮᱠᱷᱟᱱ ᱜᱮ ᱥᱮᱴᱮᱨ ᱛᱟᱦᱮᱱᱟ᱾ ଥ୍ରୋ ଇନ୍ ତିରିଂ, 11 ନମ୍ବର। ନିଜ ସାଥୀଙ୍କ ପାଇଁ ଦେଇଥିଲେ, ସିଧାସଳଖ ସେଠି ଲଫ୍ଟେଡ୍ ସଟ୍ ଖେଳିଥିଲେ। 14 ନମ୍ବର, ପୁଣି 6 ନମ୍ବର, ପୁଣି 14, ସିଧାସଳଖ ଟେକିଛନ୍ତି ଗୋଲକିପର ହାତରେ। ତା ସହିତ ମୁଁ ନିବେଦନ କରିବି ମୋର ସାଥୀ କମେଣ୍ଟେଟର। କୈଳାସ କୁମାରଙ୍କୁ ପରବର୍ତ୍ତୀ ଖେଳର ଧାରଣା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଭାଇ। ତେବେ ଏକ ଉତ୍କୃଷ୍ଟ ମ୍ୟାଚ୍, ଉଭୟ ଦଳ ପକ୍ଷରୁ ପ୍ରୟାସ ଜାରି ରହିଛି। ଏପର୍ଯ୍ୟନ୍ତ ଗୋଟେ ଗୋଲରେ ଅଗ୍ରଣୀ ଉଦଳା ବ୍ଲକର ଟିମ୍ ଏବଂ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତିରିଂ ବ୍ଲକ ଟିମ୍ର ଖେଳାଳିମାନେ। କିଏ ଜିତିବ, କିଏ ହାରିବ, ବିରାଟ ପ୍ରଶ୍ନବାଚୀ ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ କହିବା ମୁସ୍କିଲ ରହିବ। ତେବେ ଏଠାରେ ପୁଣି ଥରେ ବଲକୁ ପ୍ରାପ୍ତ କରିଛନ୍ତି, ଠିକ୍ କରିଥିଲେ ଏବଂ ତିରିଂ ବ୍ଲକ ଏକ ଗ୍ରାଉଣ୍ଡେଡ୍ ପାସ୍, ବ୍ୟାକ୍ ପାସ୍ ପୁଣି ଥରେ ଏବଂ ବଲକୁ ନିଜର ଅଧୀନରେ ଆଣିବାର ପ୍ରୟାସ ମଧ୍ୟ ଜାରି ରହିଛି। ଛିନ୍ନ କରିବାର ସଫଳ ସେଣ୍ଟର ଡିଫେଣ୍ଡର ପାଇଁ ଏକ ଲଫ୍ଟେଡ୍ କିକ୍, କିନ୍ତୁ ସୁରକ୍ଷା ପଙ୍କ୍ତି ଉଦଳା ବ୍ଲକର ଅତି ସୁଦୃଢ଼ ଏବଂ ପ୍ରତ୍ୟେକଟି ଆକ୍ରମଣକୁ ପ୍ରତିହତ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି ଉଦଳା ବ୍ଲକ ଟିମ୍ର ଖେଳାଳି କନ୍ୟା ସମାଜ। ବଲକୁ ପ୍ରାପ୍ତ କଲେ, କିନ୍ତୁ ନିଜ ନିୟନ୍ତ୍ରଣରେ ରଖିପାରିନାହାନ୍ତି। ଲଫ୍ଟେଡ୍ କିକ୍ ପୁଣି ଥରେ ଉଦଳା ବ୍ଲକ ପକ୍ଷରୁ ଏବଂ ଇତିମଧ୍ୟରେ ବଲଟି ଚାଲିଯାଇଛି ସ୍ପର୍ଶ ରେଖାର ବାହାରକୁ, ଟଚ୍ ଲାଇନ୍ର ବାହାରକୁ। ଥ୍ରୋଇଂର ସୁଯୋଗ ପ୍ରାପ୍ତ କରିବେ ଉଦଳା ବ୍ଲକ ଟିମ୍ର ଖେଳାଳି। 1-0 ଗୋଲର ଅଗ୍ରଣୀ ଉଦଳା ବ୍ଲକ ଟିମ୍ର ଖେଳାଳି ଏବଂ ବଲକୁ ରିଲିଜ୍ କରିଛନ୍ତି। ଖେଳାଳିମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସେମାନେ ଶୃଙ୍ଖଳାର ସହିତ ଖେଳନ୍ତୁ ଏବଂ ନିଶ୍ଚିତ ରୂପେ ବ୍ୟାକ୍ ପାସ୍, ସୁନ୍ଦର କ୍ଲିୟରେନ୍ସ, ଏକ ଲଫ୍ଟେଡ୍ କିକ୍, କିନ୍ତୁ ଗୋଲକିପର ତିରିଂ ବ୍ଲକ ପକ୍ଷରୁ ବଲକୁ ଗ୍ରିପ୍ କରିଛନ୍ତି। ଖେଳାଳିମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସେମାନେ ଶୃଙ୍ଖଳାର ସହିତ ଖେଳିବେ। ଇତିମଧ୍ୟରେ ଥ୍ରୋଇଂର ସୁଯୋଗ ଉଦଳା ବ୍ଲକ ପାଇଁ। ଏକ ଗୋଲରେ ଅଗ୍ରଣୀ 1-0। ସମୟ ପର୍ଯ୍ୟାପ୍ତ ରହିଛି, ମ୍ୟାଚ୍ରେ କମ୍ବ୍ୟାକ୍ କରିବାର ସୁଯୋଗ ମଧ୍ୟ ରହିଛି। ତେବେ ଏଠାରେ ଏକ ଲଫ୍ଟେଡ୍ କିକ୍, ଠିକ୍ ସମୟ କନେକ୍ସନ ମଧ୍ୟ ହୋଇପାରିନଥିଲା। ବଲଟିକୁ ରିଟର୍ନ କରିଛନ୍ତି। ସୁନ୍ଦର ପ୍ରୟାସ ପୁଣି ଥରେ ଏବଂ ବଲଟିକୁ ନିଜ ଅଧୀନକୁ ମଧ୍ୟ ଆଣିଛନ୍ତି, ବ୍ୟାକ୍ ପାସ୍ ଦେଇଛନ୍ତି 6 ନମ୍ବର ଖେଳାଳି, ଗ୍ରାଉଣ୍ଡେଡ୍ ପାସ୍, କିନ୍ତୁ ବଲଟିକୁ ନିଜ ନିୟନ୍ତ୍ରଣରେ ରଖିପାରିନାହାନ୍ତି ଏବଂ ଧୀରେ ଧୀରେ ବଲଟିକୁ ଡ୍ରିବଲ୍ କରିଛନ୍ତି। ଲଫ୍ଟେଡ୍ କିକ୍ ସୁଯୋଗ ହେଇପାରେ, ଏଇଠି ବଲକୁ ପ୍ରାପ୍ତ କଲେ ତିରିଂ ବ୍ଲକ ଟିମ୍ର ଖେଳାଳି, ବଲକୁ ରିଲିଜ୍ କରିଦେଇଛନ୍ତି। ଗ୍ରାଉଣ୍ଡେଡ୍ କିକ୍, କିନ୍ତୁ ସିଧାସଳଖ ଗୋଲକିପରଙ୍କ ହସ୍ତରେ। उत्तम प्रयास था। लाजवाब खेल का मुजाहरा यहाँ पर करते हुए दोनों ही टीम के खिलाड़ी। ग्रीन कलर के जर्सी में तिरिंग ब्लॉक की टीम, ब्लू कलर के जर्सी में उदला ब्लॉक की टीम। और अब तक 1-0 का बढ़त लेकर के खेल रहे हैं हुदरा ब्लॉक टीम के खिलाड़ी। पहला हाफ का खेल, फिलहाल यहाँ पर थ्रो-इन का मौका कोशिश करेंगे हुदरा ब्लॉक टीम के खिलाड़ी। दोनों ही टीम के खिलाड़ी जीत और प्रयास करता हुआ जीत और जीत करने के लिए महामुकाबला, ग्रैंड फिनाले का मुकाबला आज दोनों ही ब्लॉक के खिलाड़ियों के बीच में एक दूसरे के साथ कड़ी संघर्ष, कड़ी चुनौती और कौन सा टीम जीत और जीत करेंगे और कीर्तिमान को कायम करने में सक्षम होंगे, देखने वाली बात होगी। फिलहाल बातों में कहा जाता है कि जो पानी से नहाता है वो लिबास बदलता है, जो पसीने से नहाता है वो इतिहास को बदलता है। यहाँ पर मौका बन सकता था। और जहां पर खिलाड़ी चोटिल नजर आता हुआ। ᱜᱳᱞ ᱮᱢ ᱧᱟᱢᱮᱜᱼᱟ ᱵᱟᱭᱟ᱾ एक लाजवाब मुकाबला, निश्चित रूप से ग्रैंड फिनाले यहाँ पर आज, और इस दिन को, इस दिवस को अपने नाम में करने के लिए प्रयास निश्चित रूप से। लंबी किक, हेडर I है, गेंद गई है टच लाइन से बाहर। थ्रो इन का मौका कंसीड करेंगे यहाँ पर तीन ब्लॉक टीम के खिलाड़ी। 1-0 की बढ़त, एक बेहतरीन बढ़त कहना चाहेंगे। थोड़ी सी दबाव में नजर आता हुआ तीन ब्लॉक टीम के खिलाड़ी, लेकिन उभर के आना होगा यहाँ पर, संकट मोचन बन के एक खिलाड़ी को आना होगा मैच में कमबैक करने के लिए। फिलहाल यहाँ पर 7 नंबर, लेकिन तब तक हुदरा ब्लॉक टीम के खिलाड़ी गेंद को अपने कब्जे में लेते हुए एक सुंदर सा पास, ग्राउंडर पास, जमीनी पास, और इस पास को अपने कब्जे में लेने के लिए कोशिश और साथी खिलाड़ी को देने के लिए प्रयास। तब तक छीना झपटी चालू दोनों ही टीम के खिलाड़ियों के बीच में। 2 नंबर के खिलाड़ी अपने तकनीक को अपनाते हुए, अपने हुनर को बिखेरते हुए, जितनी तारीफ की जाए उतनी ही कम। जर्सी नंबर 2, और तब तक दो चार खिलाड़ियों को बीट करने के बाद यहाँ पर ड्रिबल करते हुए, जितनी तारीफ की जाए उतनी ही कम। फिलहाल तीन ब्लॉक टीम के खिलाड़ी यहाँ पर गेंद को कीप करते हुए, जी बिल्कुल, गेंद गई है टच लाइन से बाहर। थ्रो इन का मौका कोशिश करेंगे तीन ब्लॉक टीम के खिलाड़ी, लंबी थ्रो। 4 में गलती हुई है। थ्रोइंग एक्शन गलत थी। आईएफएबी यानी कि इंटरनेशनल फुटबॉल एसोसिएशन बोर्ड का लॉ नंबर 15 के अनुसार ये गलत साबित होता हुआ, गेंद को मिस करता हुआ, लेकिन सीधे गोलकीपर के दस्तानों में। और कोई परेशानी नहीं यहाँ पर। पुनः अपने साथी को गेंद प्रदान करते हुए ଗୋଟେ ଗୋଲରେ ଅଗ୍ରଣୀ। ନିଶ୍ଚିତ ଭାବେ ଏ ଆକର୍ଷଣୀୟ ମୁକାବିଲାରେ, ଏ ସଂଘର୍ଷପୂର୍ଣ୍ଣ ମୁକାବିଲାରେ କିଏ ଜିତିବ, କିଏ ହାରିବ, କିନ୍ତୁ ଏ ପର୍ଯ୍ୟନ୍ତ ଲିଡ୍ ନେବାରେ ସଫଳ ହୋଇଛନ୍ତି ଉଲରା ବ୍ଲକ ଟିମ୍ର ଖେଳାଳି, 2 ନମ୍ବର ଜର୍ସି। ଏବଂ ଇତିମଧ୍ୟରେ ଏଇଠାରେ ବଲକୁ ପ୍ରାପ୍ତ କଲେ ଟିମ୍ର ଜଣେ ଚର୍ଚ୍ଚିତ ଖେଳାଳି। ସାଥୀ ଖେଳାଳିଙ୍କ ପାଇଁ ବଲଟିକୁ ପ୍ରଦାନ କରାଯାଇଛି। ଲେଫ୍ଟ ଡିଫେଣ୍ଡର ଏବଂ ବଲଟିକୁ ଛିନ୍ନ କରିବାରେ ସଫଳ। ପୁଣି ଥରେ ଆକ୍ରମଣାତ୍ମକ ଶୈଳୀରେ ବଲଟିକୁ ଆଗେଇ ନେଇଛନ୍ତି। କଣ କରିବେ, ସୁନ୍ଦର ଟେକ୍ନିକ୍ ମଧ୍ୟ। ଏବଂ ଇତିମଧ୍ୟରେ ପୁଣି ଥରେ ଏକ ଗ୍ରାଉଣ୍ଡେଡ୍ ପାସ୍ ଉଦଳା ବ୍ଲକ ତରଫରୁ। ଏବଂ ଉଦଳା ବ୍ଲକ 2 ନମ୍ବର ଖେଳାଳି ବଲ୍ ନିକଟକୁ ଆସିଛନ୍ତି। ବଲଟିକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ। ଦେଖିବା ପାଇଁ ବାକି ରହିବ ଏ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାରେ କେତେ ଦୂର ସଫଳ ହେବେ ତିରିଂ ବ୍ଲକ ଟିମ୍ର ଖେଳାଳି। ସୁନ୍ଦର କଣ୍ଟ୍ରୋଲ ବଲ୍ ଉପରେ ଏବଂ ଏଠାରେ ପୁଣି ଏକ ଗ୍ରାଉଣ୍ଡେଡ୍ ପାସ୍ 7 ନମ୍ବର ପାଇଁ। 7 ନମ୍ବର ଖେଳାଳି ତିରିଂ ବ୍ଲକ ତରଫରୁ 14 ନମ୍ବର ପାଇଁ। 14 ନମ୍ବର ସୁନ୍ଦର ଟେକ୍ନିକ୍ ଦର୍ଶାଇଛନ୍ତି। ଗ୍ରାଉଣ୍ଡେଡ୍ ପାସ୍ ପୁଣି ଥରେ ସାଥୀ ଖେଳାଳି ଜର୍ସି ନମ୍ବର 6 ପାଇଁ। ଏବଂ ଏଠାରେ ସୁଯୋଗ ହେଇପାରେ ତିରିଂ ବ୍ଲକ ଟିମ୍ର ଖେଳାଳି ବଲକୁ। Wow, what a fantastic hit! Well tried by the player of Tiring Block. Both the team are playing well and both the team are trying their level best to win the match. This time, Udala Block leads with 1-0 score. What a fantastic game. A lofted kick once again. And the ball crosses the touchline, throw-in chance for Udala Block team. The topmost match of the tournament, grand finale match. The team with green jersey is Tiring Block and the team with blue jersey is Udala Block. Throw-in chance for Udala Block team. Back pass for the player. At this time, goalkeeper on behalf of Tiring Block grips the ball, collects the ball, and the ball for right defender. A grounded pass once again. What a technique. Killing block, receives the ball slowly, slowly. And it's a signal for interval. Conclusion of first half. And we have to wait and watch what will be the strategy in second half. ଏବଂ କିକ୍ ଅଫ୍ ହୋଇସାରିଛି। କିଲିଂ ବ୍ଲକ ଟିମ୍ର ଖେଳାଳି ସାଥୀ ଖେଳାଳିଙ୍କ ପାଇଁ ବଲଟି ପ୍ରଦାନ କରିଛନ୍ତି। ସୁନ୍ଦର ନିୟନ୍ତ୍ରଣ ବଲ୍ ଉପରେ ଏବଂ ବ୍ୟାକ୍ ପାସ୍ ଦେଇଛନ୍ତି ସୁରକ୍ଷା ପକ୍ଷର ଖେଳାଳିଙ୍କ ପାଇଁ। ଧୀରେ ଧୀରେ ଏକ ପାର୍ଟନରସିପ୍ କ୍ରିଏଟ୍ କରିବା ପାଇଁ ପ୍ରୟାସ ମଧ୍ୟ ରହିବ, କୋଅର୍ଡିନେସନ ବନେଇବେ। ଲଫ୍ଟେଡ୍ କିକ୍, ବଲକୁ ରିଲିଜ୍ କରିଦେଇଛନ୍ତି ଏବଂ ଇତିମଧ୍ୟରେ ବଲ୍ ନିକଟକୁ ଯିବାର ପ୍ରୟାସ ମଧ୍ୟ, ବଲ୍ ଚାଲିଯାଇଛି ଟଚ୍ ଲାଇନ୍ର ବାହାରକୁ ଏବଂ ଥ୍ରୋଇନ୍ର ସୁଯୋଗ ପ୍ରାପ୍ତ କରିବେ ଉଦଳା ବ୍ଲକ ଟିମ୍ର ଖେଳାଳି। ଉଦଳା ବ୍ଲକ ବଲଟିକୁ ରିଲିଜ୍ କରିଛନ୍ତି ଏବଂ ସୁନ୍ଦର କ୍ଲିୟରାନ୍ସ ମଧ୍ୟ, ସୁନ୍ଦର ଭାବେ ନିୟନ୍ତ୍ରଣ କରିଛନ୍ତି। ଏକ ସୁନ୍ଦର ପାସ୍, ପୁଣି ଥରେ ବଲଟିକୁ ନିୟନ୍ତ୍ରଣ ରଖିଛନ୍ତି ଲେଫ୍ଟ ଡିଫେଣ୍ଡର, ବଲଟିକୁ ରିଲିଜ୍ କରିଦେଇଥିଲେ, ସୁଯୋଗ ହେଇପାରେ, ଚେଷ୍ଟା କରିଛନ୍ତି ଜର୍ସି ନମ୍ବର 10, କିନ୍ତୁ ସୁନ୍ଦର କ୍ଲିୟରାନ୍ସ ଏବଂ ଏଠାରେ ସୁରକ୍ଷା ପଙ୍କ୍ତି ଚୀନର ବିଶାଳ ପ୍ରାଚୀର ଭଳିଆ ପ୍ରତ୍ୟେକଟି ଆକ୍ରମଣକୁ ପ୍ରତିହତ କରିଛନ୍ତି। ବଲ୍ ଚାଲି ଯାଇଛି ଟଚ୍ ଲାଇନର ବାହାରକୁ ଏବଂ ଥ୍ରୋଇନ୍ର ସୁଯୋଗ ପ୍ରାପ୍ତ କରିବେ ତିରିଂ ବ୍ଲକ ଟିମ୍ର ଖେଳାଳିମାନେ। ତିରିଂ ବ୍ଲକ ବଲଟିକୁ ପ୍ରାପ୍ତ କଲେ, ସାଥୀ ଖେଳାଳି ପାଇଁ ବଲ୍ ଏବଂ ପୁଣି ଥରେ ବ୍ୟାକ୍ ପାସ୍ ହୋଇଛି। ରାଇଟ୍ ଡିଫେଣ୍ଡର ବଲଟିକୁ ରିଲିଜ୍ କରିଦେଇଥିଲେ। ସୁନ୍ଦର ହେଡର, ସୁରକ୍ଷା ପଙ୍କ୍ତି ଅତି ସଶକ୍ତ, ଅତି ସୁଦୃଢ଼। ବଲ୍ ଉପରେ ନିୟନ୍ତ୍ରଣ ରଖିବାର ପ୍ରୟାସ, କିନ୍ତୁ ବଲ୍ ଚାଲିଛି ସ୍ପର୍ଶ ରେଖାର ବାହାରକୁ ଏବଂ ଥ୍ରୋଇଂର ସୁଯୋଗ ପ୍ରାପ୍ତ କରିବେ ଉଦଳା ବ୍ଲକ ଟିମ୍ର ଖେଳାଳି। ଖେଳର ଦ୍ୱିତୀୟାର୍ଦ୍ଧ, ପ୍ରଥମାର୍ଦ୍ଧରେ ଗୋଲ ଦେଇକି ଅଗ୍ରଣୀ ରହିଛନ୍ତି ଉଦଳା ବ୍ଲକ ଟିମ୍, ବ୍ଲୁ ଜର୍ସିର ଟିମ୍ ଏବଂ ତିରିଂ ବ୍ଲକ ଗ୍ରୀନ୍ ଜର୍ସିରେ ଯିଏକି ପରିଚିତ ଅଛନ୍ତି, ସୁସଜ୍ଜିତ ଅଛନ୍ତି, ଏହି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଲମ୍ବା ଥ୍ରୋ ଏବଂ ସୁନ୍ଦର ପାସ୍, ବ୍ୟାକ୍ ପାସ୍ ହୋଇଛି। ଏଠାରେ ସେଣ୍ଟର ଡିଫେଣ୍ଡରଙ୍କ ପାଇଁ ବଲ୍, ଲଫ୍ଟେଡ୍ କିକ୍, ବଲ୍ ନିକଟକୁ ଧାଇଁ ଯିବାର ପ୍ରୟାସ ଏବଂ ଇତିମଧ୍ୟରେ ପୁଣି ଥରେ ଉଦଳା ବ୍ଲକର ଲେଫ୍ଟ ଡିଫେଣ୍ଡର ବଲଟିକୁ ପ୍ରାପ୍ତ କଲେ ଏବଂ ବଲ୍ ଚାଲିଯାଇଛି ଟଚ୍ ଲାଇନର ବାହାରକୁ। अब तक का बेहतरीन खेल को नुमाइश करते हुए जहां तक चर्चा करना चाहेंगे, 7 नंबर के खिलाड़ी उदला ब्लॉक की तरफ से बेहतरीन गोल दागा था और मैच को अपने पक्ष में लेने के लिए कोशिश की है, लेकिन अब तक तिरिंग ब्लॉक गेंद को प्राप्त करते हुए अपने साथी को देने के लिए प्रयास। जी बिल्कुल, तिरिंग ब्लॉक टीम के खिलाड़ी बैक पास देते हुए और तिरिंग ब्लॉक जहां पर लंबी किक, गेंद को रिलीज करता हुआ, लेकिन जितनी तारीफ की जाए उतनी कम। लोहरा ब्लॉक टीम के सुरक्षा पंक्ति बार बार हर एक आक्रमण को नाकाम करते हुए। और यहाँ पर तिरिंग ब्लॉक एक खिलाड़ी को बीट किया, गेंद के पास आने के लिए प्रयास और गेंद दंदनाती हुई चली गई है गोल लाइन से बाहर। बेहतरीन मुकाबला दोनों टीम के बीच में। यहाँ पर मंजिल को छूने के लिए प्रयास, बातों में कहा जाता है मंजिल मिले ना मिले ये तो मुकद्दर की बात है, हम कोशिश भी ना करें ये गलत बात है। जिंदगी जख्मों से भरी है, वक्त को मरहम बनाना सीख लो, हारना तो एक दिन मौत से है, फिलहाल जिंदगी जीना सीख लो। और इसी बात को मन में अपने जहन में रखते हुए टीम के खिलाड़ी जीत और प्रयास करता हुआ लंबी किक यहाँ पर उधड़ा ब्लॉक, अच्छी हेडर, मौका मिल सकती है यहाँ पर गेंद को क्लियर करने के लिए प्रयास, जी बिल्कुल, लेकिन तब तक उनको रोका गया है और गेंद को क्लियर करता हुआ जर्सी नंबर 13। धीरे धीरे यहाँ पर आक्रमण की तैयारी, लंबी किक और 5 नंबर के खिलाड़ी इत्मीनान के साथ गेंद को रिलीज करना चाहा, हेडर आई है और गेंद के पास आने के लिए प्रयास। तिरिंग ब्लॉक टीम के खिलाड़ी गेंद को अपने नियंत्रण में रखने के लिए प्रयास करता हुआ, अपने तकनीक दिखाने के लिए प्रयास करता हुआ, बैक पास पुनः एक दूसरे के साथ यहाँ पर बेहतरीन खेल को मुजाहरा करते हुए और तब तक यहाँ पर होल्ड किया, बैक पास दिया गया है गोलकीपर के लिए और गोलकीपर अपने साथी को गेंद प्रदान करते हुए। बेहतरीन मुकाबला यहाँ पर दोनों ही टीम के बीच में। जहां पर चर्चा किया जाए, दोनों ही टीम को जितनी तारीफ की जाए उतनी ही कम। और यहाँ पर छीना झपटी चालू, उधड़ा ब्लॉक टीम के खिलाड़ी गेंद को छीनने में सफल रहे। एक दूसरे के खिलाफ बेहतरीन खेल को मुजाहरा करते हुए 2 नंबर यहाँ पर सबसे टैलेंट खिलाड़ी है, रॉन्ग टैकल, विसल बजी है और इसी बीच फ्री किक का मौका। और खिलाड़ियों से मैं निवेदन करना चाहूंगा, आप लोग खेल के ऊपर ध्यान दें, ना कि आप यहाँ पे अपील करना आपका फर्ज बनता है, आपका हक है, अपील कीजिए। और यहाँ पर उधड़ा ब्लॉक के लिए मौका, फ्री किक का मौका। यहाँ पर 5 नंबर तैयार किक लेने के लिए, लंबी किक और यहाँ पर पुनः गेंद को क्लियर करने के लिए प्रयास, लेकिन जर्सी नंबर 12 और पुनः 14 के लिए उधड़ा ब्लॉक टीम के खिलाड़ी। और उधड़ा ब्लॉक ने क्रॉस किया है, मौका बन सकती है यहाँ पर। वाह, what a fantastic keeping, लाजवाब। 2-3 लगा से अपना दाएं छोर डाइव लगाकर गेंद को रोकने का प्रयास किया था यहाँ पर। ପୁଣି ଥରେ 15 ନମ୍ବର ଖେଳାଳି ତିରିଂ ବ୍ଲକ, କିନ୍ତୁ ଇତିମଧ୍ୟରେ ଉଦୁଡ଼ା ବ୍ଲକ ଏକ ସୁରକ୍ଷିତ ସଶକ୍ତ ଟିମ୍, ସଂଗଠିତ ଟିମ୍, ସୁଦୃଢ଼ ଟିମ୍ ଏବଂ ଧୀରେ ଧୀରେ ପୁଣି ଥରେ ଆକ୍ରମଣ ପରିଯୋଜନା। ହୁଇସିଲ୍ ବାଜିଛି, ହୁଇସିଲ୍ ବାଜିଛି, ରଙ୍ଗ ଟେକେଲ ହେଇଥିଲା। ହଁ, ହ୍ୟାଲୋ। ଏବଂ ଫ୍ରି କିକ୍‌ର ସୁଯୋଗ ପ୍ରାପ୍ତ କରିବେ ଉଦୁଡ଼ା ବ୍ଲକ ଟିମ୍‌ର ଖେଳାଳି। ଖେଳାଳି ଆଘାତପ୍ରାପ୍ତ ହୋଇଛନ୍ତି ଉଦୁଡ଼ା ବ୍ଲକ ପକ୍ଷରୁ ଏବଂ ନିଶ୍ଚିତ ଭାବେ ଜଣେ ଚର୍ଚ୍ଚିତ ଖେଳାଳି, 7 ନମ୍ବର ଖେଳାଳି, ଯିଏକି ଟିମ୍ ପକ୍ଷରୁ ଗୋଟେ ଗୋଲ ମଧ୍ୟ ଦେଇଛନ୍ତି ନିଜ ଟିମ୍କୁ ଲିଡ୍ କରାଇବାରେ। 7 ନମ୍ବର ଖେଳାଳି ଏକ ଟ୍ୟାଲେଣ୍ଟେଡ୍ ଖେଳାଳି, ପ୍ରତିଭା ସମ୍ପନ୍ନ ଖେଳାଳି, ଯିଏକି ନିଜ ଟିମ୍ ତରଫରୁ ଗୋଲ ଦେଇକି ନିଜ ଟିମ୍କୁ ଅଗ୍ରଣୀ କରାଇଛନ୍ତି ଏବଂ ଆଘାତପ୍ରାପ୍ତ ମଧ୍ୟ ହୋଇଛନ୍ତି। ଦେଖିବା ସେ ଆଘାତ କେତେ ଦୂର ଗମ୍ଭୀର କିମ୍ବା ଟିମ୍‌ର ଖେଳ ପାଇଁ ସିଏ 7 ନମ୍ବରକୁ ମାନେ ଜାରି ରଖିବାର ସମର୍ଥ ହେବେ। 7 ନମ୍ବରକୁ ଟାର୍ଗେଟ କରୁଛନ୍ତି। ସେ 100ଟା ଗୋଲ ଦେବ। ଆରେ ଭାଇ, କାର୍ଡ ଦେଖା, ବାରମ୍ବାର ଫାଉଲ କରୁଛନ୍ତି। ତା ପକେଟରେ ନାହିଁ। ବ୍ୟାଗରେ ଥିବ। 7 ନମ୍ବର ଟାର୍ଗେଟ କରୁଛନ୍ତି। ଚାବି ରଖିଦେଇ କେତେ ଫାଉଲ। ଫ୍ରି କିକ୍‌ର ସୁଯୋଗ ପ୍ରାପ୍ତ କରିଛନ୍ତି ଉଦୁଡ଼ା ବ୍ଲକ ଟିମ୍‌ର ଖେଳାଳିମାନେ। ସେକେଣ୍ଡ ହାଫ୍‌ର ଖେଳ। ଜର୍ସି ନମ୍ବର 5 ପ୍ରସ୍ତୁତ ରହିଛନ୍ତି। 10 ଗଜର ଦୂରତା, 10 ଗଜର ଦୂରତା, 9.15 ମିଟର ଦୂରତା। ଆପଣମାନେ ଖେଳୁଛନ୍ତି, ଦୂରତା ସମ୍ପର୍କରେ ଆପଣମାନେ ଅବଗତ ହେବା ଜରୁରୀ ଅଛି। ୱାଲ୍ ପାଇଁ 9.15 ମିଟର ଦୂରତା। ସୁନ୍ଦର ରିଲିଜ, କିନ୍ତୁ ବଲଟି ଟାର୍ଗେଟରେ ଯାଇନି। 7.32 ଏବଂ 2.44 ମିଟରର ଏହି ଫ୍ରେମ୍‌ରେ ବଲଟିକୁ ରୋକିବାରେ ସମର୍ଥ ହୋଇପାରିନାହାନ୍ତି। ସୁନ୍ଦର ଏବଂ ଆକର୍ଷଣୀୟ ଖେଳ ଏପର୍ଯ୍ୟନ୍ତ। ବଲ୍ ପ୍ରଦାନ କରିବେ ᱟᱪᱪᱷᱟ, ᱟᱯᱮ ᱫᱚ ᱯᱷᱩᱴᱵᱚᱞ ᱛᱤᱥ ᱯᱮ ᱧᱮᱞ ᱟᱠᱟᱫᱼᱟ? ᱦᱮᱸ? ᱱᱩᱠᱩ ᱛᱤᱨᱤᱝ ᱫᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱵᱚᱞ ᱵᱮᱱᱟᱣ ᱮᱱᱟ, ᱮᱱ ᱦᱤᱞᱳᱜ ᱠᱷᱚᱱ ᱠᱚ ᱮᱱᱮᱡ ᱠᱟᱱᱟ᱾ ତେବେ ଇତିମଧ୍ୟରେ ପୁଣି ଥରେ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଏହି ଗ୍ରାଣ୍ଡ ଫିନାଲେ ମ୍ୟାଚ୍ରେ। ପ୍ରତ୍ୟେକଟି ଅତିଥି ଜଣେ ଜଣେ ପ୍ରତ୍ୟକ୍ଷଦର୍ଶୀ ଭାବେ ଉଭା ହେଇଛନ୍ତି। ହଁ, ଝିଅ ସେଇଠି ତହସିଲଦାର ଘରେ। ଏକଲା ତ ଠେକେଦାର। ଏବଂ ଇତିମଧ୍ୟରେ ଉପସ୍ଥିତ ହୋଇସାରିଛନ୍ତି, ପହଞ୍ଚି ସାରିଛନ୍ତି ଦୌଲତ ସାର୍, ଯିଏକି ସିଡିଓ କମ୍ ଇଓ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ହୃଦୟର ଅନ୍ତରତମ ପ୍ରଦେଶରୁ ସ୍ୱାଗତ ଜଣାଇବା ପାଇଁ ଚାହିଁବୁ ଆଜି ଏହି ଗ୍ରାଣ୍ଡ ଫିନାଲେ ମ୍ୟାଚ୍ରେ। ନିଶ୍ଚିତ ଭାବେ ତାଙ୍କର ଉପସ୍ଥିତି ଖେଳାଳିମାନଙ୍କର ଊର୍ଜା ବର୍ଦ୍ଧନ ଏବଂ ଉତ୍ସାହ ବର୍ଦ୍ଧନ ପାଇଁ ସହାୟକ ହେବ। ତେବେ ଏଇଠି ମିଡିଲ ବ୍ଲକ୍ ଟିମ୍ର ଖେଳାଳି ବଲକୁ ପ୍ରାପ୍ତ କରିଛନ୍ତି। ସୁନ୍ଦର ରିଲିଜ ଏବଂ ପ୍ରୟାସ ଖୁବ୍ ଆକର୍ଷଣୀୟ ଥିଲା ସେକେଣ୍ଡ ହାଫ୍ର ମ୍ୟାଚ୍ ପର୍ଯ୍ୟନ୍ତ। ଦେଖାଯାଉନି କି ଦବ। ହାଇ ପୁରା ହାଇ, ଦି ପାଦ ହେଲେ ପଶିବ। ଥ୍ରୋଇନ୍ ସୁଯୋଗ ଉଦଳା ଟିମ୍ ପକ୍ଷରୁ। ଉଦଳା ଟିମ୍ର ଖେଳାଳି ବଲକୁ କ୍ଲିୟର କରିବା ପାଇଁ ପ୍ରୟାସ। ଏଇଠି ତିରିଂ ବ୍ଲକ ପୁଣି ଥରେ, କିନ୍ତୁ ତିରିଂ ବ୍ଲକ ଟିମ୍ ତରଫରୁ ସୁରକ୍ଷା ପକ୍ତର ଖେଳାଳି, କିନ୍ତୁ ଉଦଳା ବ୍ଲକ ପୁଣି ଥରେ ବଲକୁ ପ୍ରାପ୍ତ କଲେ 6 ନମ୍ବର ଖେଳାଳି। ଏଇଥର ପୁଣି ଥରେ 6 ନମ୍ବର ସାଥୀଙ୍କୁ ପ୍ରଦାନ କରିଥିଲେ ଏବଂ ଏକ ଲଫ୍ଟେଡ୍ କିକ୍ ତିରିଂ ବ୍ଲକ ତରଫରୁ। ବଲ୍ ଚାଲିଯାଇଛି ସ୍ପର୍ଶ ରେଖାର ବାହାରକୁ ଏବଂ ଥ୍ରୋଇନ୍ର ସୁଯୋଗ ପ୍ରାପ୍ତ କରିବେ ତିରିଂ ବ୍ଲକ ଟିମ୍ର ଖେଳାଳି। ᱧᱮᱞ ᱠᱟᱱᱟ ᱥᱮ ᱟᱹᱛᱷᱟᱹᱲᱤ ᱠᱚ ᱛᱤᱭᱟᱹᱭᱟ᱾ ᱟᱠᱚ ᱟᱠᱚ ᱦᱚᱸ ᱠᱚ ᱛᱤᱭᱟᱹᱭᱟ᱾ ᱵᱟᱭᱟ᱾ ᱱᱤᱛᱚᱝ ᱫᱟᱭᱤᱛᱛᱚ ᱚᱠᱟ ᱥᱮᱫ? ᱪᱮᱫ ᱪᱤᱠᱟᱹᱜ ᱠᱟᱱᱟ, ᱪᱮᱫ ᱫᱚ ᱵᱟᱝᱟ, ᱞᱟᱹᱭ ᱢᱩᱥᱠᱤᱞ ᱠᱟᱱᱟ᱾ 1 ᱜᱳᱞ ᱛᱮ ᱞᱟᱦᱟᱨᱮ ᱢᱮᱱᱟᱜ ᱟᱠᱟᱫᱮᱭᱟ ᱴᱤᱢ᱾ ᱛᱚᱵᱮ ᱱᱤᱛᱚᱝ ᱟᱨ ᱜᱮ ᱞᱚᱯᱷᱴᱮᱰ ᱠᱤᱠ ᱦᱩᱭ ᱟᱠᱟᱱᱟ, ᱵᱚᱞ ᱪᱮᱛᱟᱱ ᱨᱮ ᱠᱚᱱᱴᱨᱳᱞ ᱵᱮᱱᱟᱣ ᱞᱟᱹᱜᱤᱫ ᱠᱳᱥᱤᱥ᱾ ᱛᱤᱨᱤᱝ ᱵᱞᱚᱠ ᱵᱚᱞ ᱠᱤᱱ ᱧᱟᱢ ᱠᱟᱫᱟ, ᱵᱮᱠ ᱯᱟᱥ ᱦᱩᱭ ᱟᱠᱟᱱᱟ᱾ ᱛᱤᱨᱤᱝ ᱵᱞᱚᱠ ᱯᱟᱦᱴᱟ ᱠᱷᱚᱱ ᱵᱚᱞ ᱠᱤᱱ ᱨᱤᱞᱤᱡ ᱠᱮᱫᱟ ᱟᱨ ᱱᱟᱯᱟᱭ ᱦᱮᱰᱟᱨ᱾ ᱛᱚᱵᱮ ᱟᱨ ᱜᱮ ᱛᱤᱨᱤᱝ ᱵᱞᱚᱠ ᱵᱚᱞ ᱠᱤᱱ ᱧᱟᱢ ᱠᱮᱫᱟ᱾ ᱞᱚᱯᱷᱴᱮᱰ ᱠᱤᱠ 6 ᱱᱚᱢᱵᱚᱨ ᱞᱟᱹᱜᱤᱫ ᱛᱮ ᱵᱮᱠ ᱯᱟᱥ ᱦᱩᱭ ᱟᱠᱟᱱᱟ ᱫᱚᱦᱲᱟ ᱛᱮ ᱛᱤᱨᱤᱝ ᱵᱞᱚᱠ᱾ ᱟᱨ ᱤᱱᱟᱹ ᱛᱮᱜᱮ ᱱᱤᱛᱚᱝ ᱨᱤᱞᱤᱡ ᱦᱚᱪᱚ ᱠᱟᱱᱟ ᱩᱫᱽᱲᱟ ᱵᱞᱚᱠ᱾ ᱛᱟᱭᱚᱢ ᱨᱟᱯᱛᱟᱨ ᱛᱮ ᱞᱟᱦᱟ ᱥᱮᱫ ᱞᱟᱹᱜᱤᱫ ᱛᱮ ᱯᱨᱚᱭᱟᱥ 8 ᱱᱚᱢᱵᱚᱨ ᱠᱷᱮᱞᱳᱰᱤᱭᱟᱹ ᱩᱫᱽᱲᱟ ᱵᱞᱚᱠ ᱯᱟᱦᱴᱟ ᱠᱷᱚᱱ᱾ ᱛᱚᱵᱮ ᱟᱨ ᱜᱮ ᱨᱚᱝ ᱴᱮᱠᱮᱞ ᱛᱟᱦᱮᱸ ᱠᱟᱱᱟ ᱟᱨ ᱱᱚᱛᱤᱡᱟ ᱯᱷᱨᱤ ᱠᱤᱠ ᱨᱮᱭᱟᱜ ᱪᱟᱱᱥ ᱠᱚ ᱧᱟᱢᱟ ᱩᱫᱽᱲᱟ ᱵᱞᱚᱠ᱾ और यहाँ पर फ्री किक का मौका को कॉन्सिडर करेंगे उधर आप टीम के खिलाड़ी 1-0 से यहाँ पर आगे चलते हुए लीड ले चुके हैं और बाकी के बचे हुए समय में क्या तिरिंग ब्लॉक टीम के खिलाड़ी गोल दाग करके इस मैच में वापसी में आने में समर्थ होंगे, ये देखने वाली बात रहेगी। फिलहाल यहाँ पर तैयार किक को रिलीज करने के लिए एक लंबी किक, एक सुंदर सा किक, लेकिन सुरक्षा पंक्ति और रॉन्ग टैकल यहाँ पर पुनः। ଥିବ ଯଦି ତାର ହିଁ ଥିବ, ସେ ତ ଡେଇଁଛି। ମତେ କି ସେ? ହ୍ୟାଲୋ, ଦର୍ଶକ ବନ୍ଧୁ ଟିକେ ପଛେଇ ଯାଆନ୍ତୁ, ଟଚ୍ ଲାଇନକୁ ସ୍ପର୍ଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ ଟିକେ ପଛେଇ ଯିବେ। ଦର୍ଶକ ବନ୍ଧୁ ଟିକେ ପଛେଇ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍, ଅନୁରୋଧ ରହୁଛି ଆପଣମାନଙ୍କୁ, ବିନମ୍ର ନିବେଦନ, ଟଚ୍ ଲାଇନରୁ ଟିକେ ପଛେଇ ଯିବେ। ୱାଲ୍ ପାଇଁ 10 ଗଜର ଦୂରତା, 9.15 ମିଟର ଦୂରତା, ବଲକୁ ରିଲିଜ କରିବେ ଉଦନା ବ୍ଲକ ଟିମ୍ର ଖେଳାଳି, 7 ନମ୍ବର, ଟିମ୍ର ସର୍ବାପେକ୍ଷା ଚର୍ଚ୍ଚିତ ଏବଂ ଟ୍ୟାଲେଣ୍ଟେଡ ପ୍ଲେୟାର, ସେ କି ଏବେ ସେ ମଧ୍ୟ ଗୋଟେ ଗୋଲ ଦେଇଛନ୍ତି। ସୁନ୍ଦର ରିଲିଜ, ଓ ମାଇ ଗଡ୍! ଏକ ସୁନ୍ଦର ମେଜରମେଣ୍ଟପୂର୍ଣ୍ଣ ସଟ୍, କିନ୍ତୁ ବଲଟି ଫ୍ରେମରେ ପଡ଼ିନି ଏବଂ ଗୋଲକିକ୍‌ର ସୁଯୋଗ ପ୍ରାପ୍ତ କରିବେ ତିରିଙ୍ଗ ବ୍ଲକ ଟିମ୍‌ର ଖେଳାଳିମାନେ। ସମୟ ପର୍ଯ୍ୟାପ୍ତ ରହିଛି, ଏପର୍ଯ୍ୟନ୍ତ ପ୍ରୟାସ କରିବା ପାଇଁ ପଡ଼ିବ। ଫୁଟବଲର ଖେଳ, ଟିମ୍ ଏଫର୍ଟର ଖେଳ ଏବଂ ଏଥିରେ ଟିମ୍ ସହିତ ତାଳମେଳ ରଖିକି ଖେଳିବା ପାଇଁ ପଡ଼ିବ, ତେବେ ଯାଇକି ମ୍ୟାଚ୍‌ରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏଇଠି 11 ନମ୍ବର ତିରିଙ୍ଗ ବ୍ଲକ ପକ୍ଷରୁ ଏକ ସୁନ୍ଦର ବଲ୍, କିନ୍ତୁ ସୁଯୋଗ ହେଇପାରେ 10 ନମ୍ବର ଖେଳାଳି ପାଇଁ। 10 ନମ୍ବର ଖେଳାଳି ବଲକୁ ପ୍ରାପ୍ତ କଲେ ଏବଂ ରିଲିଜ କରିଦେଇଛନ୍ତି। ଇତିମଧ୍ୟରେ କୌଣସି ଖେଳାଳି ମହଜୁଦ ନଥିଲେ, ବଲଟି ଚାଲିଯାଇଛି ଗୋଲ ଲାଇନର ବାହାରକୁ ଏବଂ ଗୋଲକିକ୍ ସୁଯୋଗ ପ୍ରାପ୍ତ କରିବେ ଏଠାରେ ଉଦନା ବ୍ଲକ ଟିମ୍‌ର ଖେଳାଳି। ಈ ಟೈಮ್ ಕೊಲ್ಲ ಸಣ್ಣಕು. Goal kick chance. Udra Block, a strong kick. This time trying to control the ball. But eventually ball crosses the line and throwing chance for Udra Block team. Match equation till now 1-0. And the team, Udra Block leads with 1-0 score. Fantastic match by both the team. And both the team Players are trying their level best to win the match, to create the history in district level match. କରିଛନ୍ତି ତିରିଙ୍ଗ ବ୍ଲକ। ଏବଂ ଏଠାରେ ପୁଣି ଥରେ ସୁନ୍ଦର ଡ୍ରିବଲିଂ ତିରିଙ୍ଗ ବ୍ଲକ ତରଫରୁ ସାଥୀ କାଣିକ ପାଇଁ ବଲ୍। ଏକ ଥ୍ରୁ ବଲ୍ ଦିଆଯାଇଛି, ସୁଯୋଗ ହେଇପାରେ, ଏଇଠାରେ ସୁଯୋଗ ହେଇପାରେ, କିନ୍ତୁ ବଲ୍ ନିକଟକୁ ଯିବାର ପ୍ରୟାସ ମଧ୍ୟ ଇତିମଧ୍ୟରେ ଏକ ଲେଫ୍ଟ କିକ୍। ବ୍ୟାକ୍ ପାସ୍। ବଲଟିକୁ ପ୍ରାପ୍ତ କଲେ ତିରିଙ୍ଗ ବ୍ଲକ, ସାଥୀ କାଣିକ ପାଇଁ ବଲ୍। କ୍ରସ୍ କରାଯାଇଛି, କିନ୍ତୁ ସଠିକ୍ କିକ୍ ନିଆଯାଇ ପାରିନି ଏବଂ ସୁଯୋଗ ନେବେ ଏଠାରେ ଉଦୁଡ଼ା ବ୍ଲକ ଟିମ୍ର ଖେଳାଳିମାନେ। ଗୋଲ କିକ୍ର ସୁଯୋଗ। ଉଦୁଡ଼ା ବ୍ଲକ ଗୋଟେ ଗୋଲରେ ଅଗ୍ରଣୀ। ସୁନ୍ଦର ଖେଳର ନମୁନା ପେଶ କରିଛନ୍ତି ଉଦୁଡ଼ା ବ୍ଲକ। ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଯେଉଁ ଟେକ୍ନିକ୍, ତାକୁ ପ୍ରୟାସ ମଧ୍ୟ କରୁଛନ୍ତି। ᱚᱱᱟ ᱫᱚ ᱠᱟᱨᱰ ᱫᱮᱠᱷᱟᱣ ᱫᱚᱨᱠᱟᱨ, ᱤᱭᱟᱹ, ᱨᱮᱰ ᱠᱟᱨᱰ ᱜᱮ᱾ ᱪᱮᱫᱟᱜ ᱥᱮ ᱯᱟᱜᱚᱞ ᱢᱩᱪᱟᱹᱫ ᱠᱚ ᱠᱷᱟᱱ ᱫᱚ ᱱᱮᱴ ᱠᱚᱫᱚ ᱦᱩᱱᱟᱹᱝ᱾ ᱟᱫᱚ ᱢᱟᱲᱟᱝ ᱨᱮ ᱚᱠᱚᱭ ᱢᱮᱱ ᱵᱟᱹᱱᱩᱜ ᱠᱚᱣᱟ ᱥᱮ᱾ ଏବଂ ଖେଳାଳି ଆଘାତପ୍ରାପ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ପ୍ରବେଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବୁ, ଆପଣ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଡିସିପ୍ଲିନ ରୁହନ୍ତୁ। ଅନୁରୋଧ ରହୁଛି, ସେମାନେ ସମସ୍ତ ଖେଳାଳିଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ନିଜର ଖେଳୁଆଡ଼ ମନୋଭାବକୁ ଦେଖାନ୍ତୁ। ଖେଳ ମଧ୍ୟରେ ହିଂସ୍ର ଆଚରଣ କରନ୍ତୁ ନାହିଁ ଏବଂ ନିଶ୍ଚିତ ଭାବେ ଖେଳ ଏହା କେବଳ ପ୍ରାଇଜ୍ ପାଇଁ ଖେଳାଯାଏନି, ଯାହାକି ବିଶ୍ୱ ଭ୍ରାତୃତ୍ୱକୁ ପ୍ରମୋଟ କରେ। ଏବଂ ତେଣୁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଆମେ, ଆପଣମାନେ ଶୃଙ୍ଖଳିତ ଆଚରଣ କରନ୍ତୁ ଏବଂ ଶୃଙ୍ଖଳାର ସହିତ ଖେଳକୁ ପ୍ରଦର୍ଶନ କରନ୍ତୁ। ଫ୍ରି କିକ୍‌ର ସୁଯୋଗ। ଉଦଳା ବ୍ଲକ ଟିମ୍ 14 ନମ୍ବର ଖେଳାଳି ପ୍ରସ୍ତୁତ ହୋଇ ରହିଛନ୍ତି। ସୁନ୍ଦର ରିଲିଜ, କିନ୍ତୁ ବଲଟି ଟାର୍ଗେଟରେ ଯାଉନି। ᱱᱚᱣᱟ ᱠᱚᱫᱚ ᱱᱮᱴ ᱫᱚᱨᱠᱟᱨ ᱜᱮ᱾ ᱦᱮᱱᱟᱜ ᱠᱚᱣᱟ᱾ ᱱᱚᱛᱮ, ᱱᱚᱛᱮ᱾ ସୁନ୍ଦର ଖେଳ। ସୁଯୋଗ ଏଇଠି, ପୁଣି ଥରେ ଏକ ସୁନ୍ଦର ସୁଯୋଗ ହେଇପାରେ 3 ବ୍ଲକ ଟିମ୍‌ର ଖେଳାଳି। ସୁନ୍ଦର କ୍ରସ୍, ସୁଯୋଗ ଏଇଠାରେ, କିନ୍ତୁ ସଠିକ୍ ନେବାରେ ସମର୍ଥ ହେଇପାରୁନାହାନ୍ତି। ସୁଯୋଗ ଥିଲା, ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଛନ୍ତି ଏଠାରେ 3 ବ୍ଲକ ଟିମ୍‌ର ଖେଳାଳି, କିନ୍ତୁ ଶାନ୍ତିର ସହିତ ନିଶ୍ୱାସ ନେଉଛନ୍ତି ଉଦଳା ବ୍ଲକ ଟିମ୍‌ର ଖେଳାଳିମାନେ, ଯେଉଁମାନେ କି ଗୋଟେ ଗୋଲ ଅଗ୍ରଣୀ। ପ୍ଲାଟଫର୍ମ ସୁଦୃଢ଼ ରହିଛି ଏବଂ ବିଜୟର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ଏବଂ ବିଜୟର ବାସ୍ନା ଆଘ୍ରାଣ ମଧ୍ୟ କରୁଛନ୍ତି, କିନ୍ତୁ ଫ୍ରି କିକ୍ ରିଲିଜ୍ କରିବେ ଉଦଳା ବ୍ଲକ ଟିମ୍‌ର ଖେଳାଳିମାନେ ଏବଂ ଯେହେତୁ ଗୋଟେ ଗୋଲ ମଧ୍ୟ ଦେଇଛନ୍ତି, ସେମାନେ ଏକ ଉନ୍ନତ ପ୍ଲାଟଫର୍ମକୁ ଆସି ସାରିଛନ୍ତି। ଫ୍ରି କିକ୍‌ର ସୁଯୋଗ ଉଦଳା ବ୍ଲକ ଟିମ୍ ପାଇଁ। ବଲଟିକୁ ରିଲିଜ୍ କରିଥିଲେ ଏଠାରେ। ଆଉ ଅଳ୍ପ ସମୟର ଖେଳ ବାକି ରହିଛି ଏବଂ ବଳକା ସମୟରେ ମ୍ୟାଚ୍‌ରେ ଗୋଲ ଦେଇକି ପ୍ରତ୍ୟାବର୍ତ୍ତନ କରିବାରେ କେତେ ଦୂର ସଫଳ ହେବେ 3 ବ୍ଲକ ଟିମ୍‌ର ଖେଳାଳି ଦେଖିବା ପାଇଁ ବାକି ରହିଲା। ବଲ୍ ଚାଲିଛି ଲାଇନ୍‌ର ବାହାରକୁ, ଥ୍ରୋଇନ୍‌ର ସୁଯୋଗ 3 ବ୍ଲକ ପାଇଁ। ଏବଂ ଏଠାରେ ପୁଣି ଥରେ 15 ନମ୍ବର ଖେଳାଳି ବଲକୁ ପ୍ରାପ୍ତ କଲେ, ବଲକୁ ଡ୍ରିବଲ୍ କରିଛନ୍ତି, ତୀବ୍ର ଗତିରେ ବଲକୁ ହୋଲ୍ଡ ମଧ୍ୟ କରିବାର ପ୍ରୟାସ ଏବଂ ଇତିମଧ୍ୟରେ ବଲ୍ ଚାଲି ଯାଇଛି ଟଚ୍ ଲାଇନ୍‌ର ବାହାରକୁ। ଥ୍ରୋଇନ୍‌ର ସୁଯୋଗ ପ୍ରାପ୍ତ କରିବେ ଉଦଳା ବ୍ଲକ ଟିମ୍‌ର ଖେଳାଳି। Throwing opportunity for Udala Block team. Match equation 1-0 till now. And Udala Block leads with 1-0 score in a good platform. The team player are performing well and both the team are playing well also. And it's a dream to fulfill the dream to win the match, to be the champion in this tournament. This time once again, jersey number 14 gives the ball, maybe a chance. And ହାତ ବଡି ସହିତ କ୍ଲୋଜ୍ ଥିଲା ଏବଂ ତେଣୁ ହ୍ୟାଣ୍ଡବଲ୍ ହେବନି। ବଲ୍ ହ୍ୟାଣ୍ଡ ଏବଂ ହ୍ୟାଣ୍ଡବଲ୍ ମଧ୍ୟରେ ଏକ ସୁନ୍ଦର ବଲ୍ ସୁଯୋଗ ହେଇପାରେ 10 ନମ୍ବର ପାଇଁ। Oh my God! ଏବଂ ଏଇଠାରେ ପୁଣି ଥରେ ଉଦଳା ବ୍ଲକ ଟିମ୍ ବଲକୁ ନିଜ ଅଧୀନକୁ ଆଣିଛନ୍ତି। ସୁନ୍ଦର ଡ୍ରିବଲିଂ ସୁଯୋଗ ହେଇପାରେ, ଛିନ୍ନ କରିବାରେ ସଫଳ। 15 ନମ୍ବର ବଲକୁ ପ୍ରାପ୍ତ କଲେ, କିନ୍ତୁ ବଲ୍ ଚାଲିଯାଇଛି ଟଚ୍ ଲାଇନର ବାହାରକୁ। 14। ଏବଂ ପୁଣି ଥରେ 14 ନମ୍ବର ତୀବ୍ର ଗତିରେ ବଲକୁ ପାସ୍ ଦେଇଛନ୍ତି, ସୁଯୋଗ ହେଇପାରେ 7 ନମ୍ବର ପାଇଁ। 7 ନମ୍ବର ଖେଳାଳି, ସବୁଠାରୁ ଚର୍ଚ୍ଚିତ ଖେଳାଳି, ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିସାରିଛନ୍ତି। ସୁନ୍ଦର ସଟ୍ ଥିଲା ଏବଂ କ୍ରସ୍ ବାରରେ ବଲଟି ବାଜିକି ରିଟର୍ନ ହେଇଥିଲା ଏବଂ ଏବେ ପର୍ଯ୍ୟନ୍ତ କ୍ରସ୍ ବାରର ଭାଇବ୍ରେସନ ଆମ କାନକୁ ଶୁଭୁଛି ମଧ୍ୟ। 2 ନମ୍ବର ବଲଟିକୁ ପ୍ରାପ୍ତ କଲେ, ଷ୍ଟ୍ରଙ୍ଗ କିକ୍ ଏବଂ ସୁନ୍ଦର କ୍ଲିୟରାନ୍ସ। ପୁଣି ଥରେ ଆକ୍ରମଣ ପାଇଁ ଯୋଜନା, ଧୀରେ ଧୀରେ ଆକ୍ରମଣ ପାଇଁ ପ୍ରୟାସ ଜାରି ରହିଛି ତିରିଙ୍ଗ ବ୍ଲକ ପକ୍ଷରୁ। ସୁନ୍ଦର ପାସ୍ 9 ନମ୍ବର ପାଇଁ, 9 ନମ୍ବର ଖେଳାଳି ବଲକୁ ଡ୍ରିବଲ କରିଛନ୍ତି। ସୁନ୍ଦର ପାସ୍, ପୁଣି ଥରେ ବଲକୁ ନିୟନ୍ତ୍ରଣ କରିବା ପ୍ରୟାସ, କିନ୍ତୁ ଇତିମଧ୍ୟରେ ଉଦଳା ବ୍ଲକ ଟିମ୍ର ଖେଳାଳି ବଲକୁ ପ୍ରାପ୍ତ କଲେ ଏବଂ ପୁଣି ଥରେ ତିରିଙ୍ଗ ବ୍ଲକ ବଲଟିକୁ ପ୍ରାପ୍ତ କଲା ପରେ 10 ନମ୍ବର ଖେଳାଳି ଧୀରେ ଧୀରେ ସାଥୀ ଖେଳାଳିଙ୍କ ଅନ୍ୱେଷଣରେ 9 ନମ୍ବର ପାଇଁ ଏକ ସୁନ୍ଦର ପାସ୍। ପୁଣି ଥରେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏଇଠାରେ ପୁଣି ଥରେ ଏକ ସୁନ୍ଦର ପାସ୍ 2 ନମ୍ବର ପାଇଁ। 2 ନମ୍ବର ବଲକୁ ପ୍ରାପ୍ତ କଲେ, ସିଧାସଳଖ ତାଙ୍କ ହସ୍ତରେ। ଏବଂ ଗୋଲକିପର 6 ସେକେଣ୍ଡରୁ ଅଧିକ ବଲଟିକୁ ହୋଲ୍ଡ କରିପାରିବେନି, ଏ ଖେଳର ନିୟମ। ଗୋଲ ଦେଇ ସାରିଛନ୍ତି, ତେଣୁ ସମୟ ବିତେଇବାର ଉତ୍କୃଷ୍ଟ ବାହାନା ମଧ୍ୟ। ଖେଳ ମଧ୍ୟରେ ରଣନୀତି, ଲମ୍ବା କିକ୍ ଏବଂ ଏଠାରେ ଗୋଲକିପର ବଲଟିକୁ ନିଜ ଆବଦ୍ଧ କରିଛନ୍ତି। ଲମ୍ବା କିକ୍ ପୁଣି ଥରେ ସୁନ୍ଦର କ୍ଲିୟରେନ୍ସ। ବଲ୍ ପାଇଁ ଯୋଜୁଛନ୍ତି ଏଠାରେ। ᱱᱚᱣᱟ ᱫᱚ ᱯᱷᱟᱩᱞ ᱫᱚ ᱵᱟᱝ ᱠᱟᱱᱟ᱾ ᱱᱚᱣᱟ ᱫᱚ ᱜᱚᱦᱚᱲ ᱫᱚ ᱵᱟᱝ, ᱟᱢ ᱦᱚᱸ ᱵᱟᱢ ᱵᱟᱲᱟᱭ ᱫᱟᱲᱮᱭᱟᱜᱼᱟ, ᱜᱚᱦᱚᱲ ᱜᱚᱦᱚᱲᱤᱧᱟᱭ ᱢᱮᱱᱛᱮ᱾ गेंद को रिलीज करता हुआ उदड़ा ब्लॉक टीम का खिलाड़ी 12 नंबर, साथी खिलाड़ी के लिए 14 नंबर के लिए गेंद। मोहम्मद सफल यहाँ पर तुरुंग ब्लॉक टीम के खिलाड़ी यहाँ पर गेंद को प्राप्त करते हुए जर्सी नंबर 15 उतार से गेंद को ड्रिबल करते हुए यहाँ पर गेंद को होल्ड किया। करने के बाद गेंद रिलीज करते हुए लंबी किक, कोई भी खिलाड़ी तैनात नहीं थे, लेकिन यहाँ पर गेंद के पीछा करते हुए यहाँ पर धीरे धीरे गेंद के पास पहुंचने के लिए कोशिश और गेंद गई गोल लाइन से बाहर। ᱛᱤᱥ ᱵᱟᱠᱚ ᱧᱮᱞ ᱟᱠᱟᱫ ᱞᱮᱠᱟ ᱵᱚᱞ᱾ गोल किक का मौका पर लंबी किक, लेकिन बेहतरीन हेडर क्लियरेंस आई है। और यहाँ पर पुनः, लेकिन लास्ट यहाँ पर उदड़ा ब्लॉक की तरफ से एक दूसरे के साथ बड़ी चुनौती का शिकार करते हुए एक शानदार पास, यहाँ पर पुनः मौका मिल सकती है, लेकिन गेंद डिफ्लेक्ट हुई है और गेंद को रिलीज करता हुआ यहाँ पर 14 नंबर के जर्सी पर धीरे धीरे गेंद को ड्रिबल करते हुए उदड़ा ब्लॉक टीम के खिलाड़ी गिर पड़े हैं और बैक पास हुई है और एक शानदार पास देने के लिए प्रयास, कोई भी खिलाड़ी तैनात नहीं थे। लेफ्ट फुटर किक, शानदार कंट्रोल गेंद के ऊपर, वाह, क्या तकनीक है। जर्सी नंबर 12, जितनी तारीफ उतनी कम। और अपने साथी के लिए गेंद को सरकाते हुए एक दूसरे के साथ कोऑर्डिनेशन दिखाने के लिए प्रयास करता हुआ गेंद को रिलीज करते हुए यहाँ पर जर्सी नंबर 13, एक लॉफ्टेड किक पुनः, अच्छी हेडर, दमदार हेडर और मौका बन सकती है उदड़ा ब्लॉक टीम के लिए। उदड़ा यहाँ पर छीनने में सफल रहे क्या? Oh my God! ସୁଯୋଗ ଥିଲା ନିଶ୍ଚିତ ଭାବେ, ଆଉ କିଛି ସମୟର ଖେଳ ବାକି ରହିଛି। ଏହି ବଳକା ସମୟରେ ମ୍ୟାଚର ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରୟାସ କରିବେ ଟିମ୍ର ଖେଳାଳି। ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଏପର୍ଯ୍ୟନ୍ତ ଗୋଟେ ଗୋଲର ଅଗ୍ରଣୀ ଉଦଳା ବ୍ଲକ ଟିମ୍ର ଖେଳାଳି। ଉଦଳା ବ୍ଲକ ନିଶ୍ଚିତ ଭାବେ ଏହି ଗୋଲଟିକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରିବେ ଏବଂ ତିର୍ଲା ବ୍ଲକର ଖେଳାଳିମାନେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରୟାସ ମଧ୍ୟ କରିବେ। ଏବେ ଥ୍ରୋ ଇନ୍, ବଲଟିକୁ ରିଲିଜ୍ କରାଯାଇଛି ଏବଂ ଏଇଠାରେ ତିରିଙ୍ଗ ବ୍ଲକ ଟିମ୍ର ଖେଳାଳିମାନେ ନିଜ ଅଧୀନକୁ ବଲଟି ଆଣିଛନ୍ତି, ଡ୍ରିବଲିଂ ମଧ୍ୟ କରିଛନ୍ତି ଏବଂ ଚତୁର୍ଦିଗକୁ ନିରୀକ୍ଷଣ କଲା ପରେ ବଲକୁ ରିଲିଜ୍ କରିଦେଇଛନ୍ତି ପୁଣି ଥରେ ଏବଂ ବଲ୍ ଇତିମଧ୍ୟରେ ଚାଲି ଲାଇନ୍ର ବାହାରକୁ। ᱪᱟᱵᱟ ᱤᱫᱤᱜ ᱠᱟᱱᱟ ᱴᱟᱭᱤᱢ ᱦᱚᱸ᱾ ପୁଣି ଏକ ସୁନ୍ଦର ପାସ୍ ତିରିଙ୍ଗ ବ୍ଲକ ପାଇଁ। ଥ୍ରୁ ବଲ୍ ଦେବାର ପ୍ରୟାସ, କିନ୍ତୁ ସିଧାସଳଖ ଗୋଲକିପରଙ୍କ ନିକଟକୁ ବଲ୍ ଯାଇଛି ଏବଂ ଗୋଲକିପର ବଲଟିକୁ ନିଜ ହସ୍ତରେ ଆବଦ୍ଧ କରିଛନ୍ତି। ଏବଂ ଗୋଲକିପର ପୁଣି ଥରେ ବଲଟିକୁ ରିଲିଜ୍ କରିଦେଇଛନ୍ତି। ବଲଟି ଚାଲିଯାଇଛି ଟଚ୍ ଲାଇନ୍ର ବାହାରକୁ। थ्रो इन का मौका, पुनः बैक पास हुई है यहाँ पर। Lofted kick. Drop ball के साथ शुरू किया जाएगा यहाँ पर। ଯେହେତୁ ରେଫ୍ରିଙ୍କ ବଡିରେ ବଲ୍ ଲାଗିଥିଲା, ତେଣୁ ଡ୍ରପ୍ ବଲ୍ ସହିତ ମ୍ୟାଚ୍ଟିକୁ ପ୍ରାରମ୍ଭ କରାଯିବ। ସୁନ୍ଦର ଶକ୍ତିଶାଳୀ ସଟ୍, ଏଠାରେ ବଲକୁ ରିଲିଜ୍ କରିଛନ୍ତି ଉଦଳା ବ୍ଲକ ଟିମ୍ର ଖେଳାଳି 7 ନମ୍ବର ପାଇଁ ଏବଂ 7 ନମ୍ବର ଖେଳାଳି ବଲକୁ ଡ୍ରିବଲ୍ କରିବାର ପ୍ରୟାସ। ଏକ ଚର୍ଚ୍ଚିତ ଖେଳାଳି, ଫୁଟବଲର ମଇଦାନରେ ଚଞ୍ଚଳ ମଧ୍ୟ ସୃଷ୍ଟି କରିସାରିଛନ୍ତି 7 ନମ୍ବର, କିନ୍ତୁ ବଲକୁ ଛିନ୍ନ କରିବାରେ ସଫଳ ହୋଇଥିଲେ ଏବଂ ହୁଇସିଲ୍ ବାଜିଛି। ବଲକୁ ରିଲିଜ୍ କଲେ ପୁଣି ଥରେ 14 ନମ୍ବର ବଲକୁ ପ୍ରାପ୍ତ କରିଛନ୍ତି ଏବଂ ପାସ୍ ଦେବାର ଯୋଜନା, ଇତିମଧ୍ୟରେ ବଲକୁ ଛିନ୍ନ କରିବାରେ ସଫଳ ତିରିଙ୍ଗ ବ୍ଲକ ଟିମ୍ର ଖେଳାଳି, ସାଥୀ ଖେଳାଳି 6 ନମ୍ବର ପାଇଁ ବଲ୍ ଏବଂ ବଲକୁ ରିଲିଜ୍ କରିଦେଇଛନ୍ତି। କିନ୍ତୁ ଶକ୍ତିଶାଳୀ ସୁରକ୍ଷା ପଙ୍କ୍ତି ଚୀନର ବିଶାଳ ପ୍ରାଚୀର ଭଳିଆ ପ୍ରତ୍ୟେକଟି ଆକ୍ରମଣକୁ ପ୍ରତିହତ କରିବାରେ ସଫଳ ହୋଇଛନ୍ତି। ଏବଂ ପୁଣି ଥରେ ଧୀରେ ଧୀରେ ବଲଟିକୁ ଅଗ୍ରଗାମୀ କରିବା ପାଇଁ ଯୋଜନାବଦ୍ଧ ଭାବେ ପ୍ରୟାସ ଜାରି ରହିଛି। ସୁନ୍ଦର ପାସ୍, ୱିନିଂ ବଲ୍ ବଲଟିକୁ ପ୍ରାପ୍ତ କଲେ ଏବଂ ଚତୁର୍ଦିଗକୁ ନିରୀକ୍ଷଣ କରିକି ବ୍ୟାକ୍ ପାସ୍ ଦେଇଛନ୍ତି 13 ନମ୍ବର ପାଇଁ। 13 ନମ୍ବର, କିନ୍ତୁ ପୁଣି ଥରେ ବଲଟିକୁ ରିଲିଜ୍ କରାଯାଇଛି। ଲେଫ୍ଟ ଡିଫେଣ୍ଡର, ଲେଫ୍ଟ କିକ୍ ସୁଯୋଗ ହୋଇପାରେ, କିନ୍ତୁ ପୁନର୍ବାର ଉଦଳା ବ୍ଲକ ବଲଟିକୁ କ୍ଲିୟର କରିଛନ୍ତି ଏବଂ ଏଠାରେ ହେଡର ମଧ୍ୟ ଆସିଛି। 14 ନମ୍ବର ବଲଟିକୁ ପ୍ରାପ୍ତ କରିଛନ୍ତି ତିରିଙ୍ଗ ବ୍ଲକ ତରଫରୁ। ସାଥୀମାନଙ୍କ ପାଇଁ ବଲ୍, 6 ନମ୍ବର ବଲଟିକୁ ପ୍ରାପ୍ତ କଲେ ଏବଂ ଧୀରେ ଧୀରେ ପୁଣି ଥରେ ଯୋଜନାବଦ୍ଧ ଭାବେ ପ୍ରୟାସ କଲେ, ଜାରି ରଖିଛନ୍ତି, କିନ୍ତୁ ସଠିକ୍ ପାସ୍ ନାହିଁ। ଏବଂ ପୁଣି ଥରେ 15 ନମ୍ବର ପାଇଁ ବଲ୍, ଦୂରରୁ ପ୍ରୟାସ ଜାରି ରହିଥିଲା, ସୁନ୍ଦର ପ୍ରୟାସ। ଗୋଲ କିକ୍‌ର ସୁଯୋଗ। ପୁଣି ରାମଚନ୍ଦ୍ର ଭାଇଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ମାଇକ୍ରୋଫୋନକୁ। ସେ ମଧ୍ୟ ପୁଣି ଥରେ ଧରା ବିବରଣୀ ପ୍ରଦାନ କରିବେ। ରାମଚନ୍ଦ୍ର ସିଂ ଭାଇ, ରାମଚନ୍ଦ୍ର ସିଂ ଭାଇ, आगे का आंखों देखा हाल सुनाने के लिए मैं पुनः आमंत्रण करना चाहूंगा रामचंद्र जी को। Please welcome on the microphone. ଧନ୍ୟବାଦ ପ୍ରୟାସ ଭାଇ। ଫାଇନାଲ ମ୍ୟାଚ୍ ସରିବା ପାଇଁ ଅଳ୍ପ ସମୟ ବାକି, ତଥାପି ସଂଘର୍ଷ ଜାରି ରଖିଛନ୍ତି। ଲିଡ୍ ନେଇଛି 1-0ରେ ଉଦଳା ବ୍ଲକ। ସଂଘର୍ଷ କରୁଛି ମ୍ୟାଚକୁ ସୀମାରେ ଆସିବା ପାଇଁ ତିରିଙ୍ଗ ବ୍ଲକ। ଲମ୍ବା ସଟ୍ ଗୋଲକିପର ଦ୍ୱାରା ବାଉନ୍ସ, ସେଠି ପ୍ରସ୍ତୁତ ଡିଫେଣ୍ଡର ଏବଂ 8 ନମ୍ବର ନିଶ୍ଚିତ ଭାବରେ ପୁଣି ପ୍ରସ୍ତୁତ 8 ନମ୍ବର ଉଦଳା ବ୍ଲକ। ରଖିଛନ୍ତି ଏବଂ ନିଜ ଆୟତ୍ତକୁ ନେବାରେ ସଫଳ ମଧ୍ୟ ହୋଇଛନ୍ତି ତିରିଙ୍ଗ। ଏବଂ ସୁନ୍ଦର ପାସ୍ ଦେଇଛନ୍ତି, ସେଠି ପ୍ରସ୍ତୁତ ଅଛନ୍ତି ତିରିଙ୍ଗ 6 ନମ୍ବର ଏବଂ ସୁନ୍ଦର ପାସ୍ ସେଠି 10 ନମ୍ବର ପାଇଁ, କିନ୍ତୁ ସୁନ୍ଦର ଟ୍ୟାକଲ କରିବା ପାଇଁ ଏବଂ ସିଧାସଳଖ ପାସ୍ ଦେଇଛନ୍ତି। ନିଶ୍ଚିତ ଭାବରେ ବାରମ୍ବାର ପ୍ରୟାସ ବ୍ଲକ ଦ୍ୱାରା, ସେଠି ପୁଣି ମ୍ୟାଚ୍ ରେଫରିଙ୍କର ହୁଇସିଲ୍, ଅଫସାଇଡ୍। ଫ୍ଲାଗ ଇଣ୍ଡିକେଟ୍ କରିଥିଲେ ଅଫସାଇଡ୍ ପାଇଁ, ଯିଏକି ସହଯୋଗୀ ରେଫରି ବିଶ୍ୱନାଥ ଦାସ ମହୋଦୟ। ଏଥି ସହିତ ଫ୍ରି କିକ୍ କରିବେ ଉଦଳା। ଦର୍ଶକ ନିଶ୍ଚିତ ଏକ୍ସାଇଟେଡ୍ ଅଛନ୍ତି। ସିଧାସଳଖ ସଟ୍ ୱାନ୍ ବାଉଣ୍ଡସ ପଡ଼ିଆ ବାହାରକୁ। ଥ୍ରୋ ଇନ୍ ତିରିଂ। ପ୍ରସ୍ତୁତ ପୁଣି 9 ନମ୍ବର, ସିଧାସଳଖ 50 ସଟ୍ ଖେଳିଛନ୍ତି ପଡ଼ିଆ ବାହାରକୁ। ମ୍ୟାଚ୍ ସମାନ ସ୍ଥିତି ଆସିବା ପାଇଁ ଷ୍ଟ୍ରଗଲ୍ କରୁଛି। ତିରିଂ ପୁଣି ଥରେ ସୁନ୍ଦର ପାସ୍, ସେଠି ପ୍ରସ୍ତୁତ ପୁଣି ତିରିଂ। 5 ନମ୍ବର ସିଧାସଳଖ ଖେଳିଛନ୍ତି ପଡ଼ିଆ ବାହାରକୁ। ସମୟ ନିଶ୍ଚିତ ଘଣି ଆସିଲାଣି ଫାଇନାଲ ମ୍ୟାଚ୍ ସରିବା ପାଇଁ। ପୁଣି ପ୍ରସ୍ତୁତ 6 ନମ୍ବର ଜର୍ସିଧାରୀ ବ୍ଲକର ଥ୍ରୋ ଇନ୍ ପାଇଁ। ପ୍ରସ୍ତୁତ 6 ନମ୍ବର। ଲଙ୍ଗ ଥ୍ରୋ ଇନ୍, ସେଠି ପ୍ରସ୍ତୁତ ଥିଲେ ହେଡର। ପୁଣି 7 ନମ୍ବର। ନିଶ୍ଚିତ ଭାବେ ସୁଯୋଗ ହେଇପାରେ। 5 ନମ୍ବର। ସଟ୍ ଅନ୍ ଟାର୍ଗେଟ, କିନ୍ତୁ ସୁନ୍ଦର ଭାବେ ସେଠି ଟ୍ୟାକଲ କରିଛନ୍ତି, ସିଧାସଳଖ ସଟ୍ ଏବଂ ପଡ଼ିଆ ବାହାରକୁ। ବାରମ୍ବାର ପ୍ରୟାସ ପୋଜିସନ ଲିଡ୍ ନେବା ପାଇଁ ଉଦୟ ବ୍ଲକ। ଏସବୁ ପୁଣି ସୁଯୋଗ କର୍ଣ୍ଣର। ପୁଣି ସୁଯୋଗ ହେଇପାରେ, ପୁଣି ପ୍ରସ୍ତୁତ ହେବାକୁ ଯାଉଛନ୍ତି 7 ନମ୍ବର। ସମସ୍ତଙ୍କ ନଜର ସେ 7 ନମ୍ବର ଉପରେ, ଯିଏକି ପ୍ରଥମରୁ ଭଲ ଖେଳ ପ୍ରଦର୍ଶନ କରି ଆସିଛନ୍ତି, ଫାଇନାଲ ଠାରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। 7 ନମ୍ବର ଜର୍ସିଧାରୀ ଉଦୟ ବ୍ଲକର। ନିଶ୍ଚିତ ଭାବରେ ପୁଣି ସୁଯୋଗ ହୋଇପାରେ ଉଦୟ ବ୍ଲକ ପାଇଁ 2-0 ଲିଡ୍ ପାଇଁ। ପ୍ରସ୍ତୁତ ଇନସାଇଡ୍ ଦ ବକ୍ସରେ ଉଭୟ ଦଳ ସମସ୍ତ ଖେଳାଳି ଏବଂ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ ବଲଟିକୁ ପୁଣି ବାହାରକୁ ଦେଇଛନ୍ତି। ଏଥିରେ ପୁଣି କର୍ଣ୍ଣର ବା ଫ୍ରି କିକ୍, କର୍ଣ୍ଣର କିକ୍ ବା ଫ୍ରି କିକ୍ ମଧ୍ୟ କୁହନ୍ତି। ସେଠି ପୁଣି ପ୍ରସ୍ତୁତ 8 ନମ୍ବର ଜର୍ସିଧାରୀ ଫ୍ରି କିକ୍ ପାଇଁ ପୁଣି ପ୍ରସ୍ତୁତ। ବାରମ୍ବାର ପ୍ରୟାସ ଜାରି ରଖିଛି ଉଦୟ ବ୍ଲକ 2-0 ଲିଡ୍ ନେବା ପାଇଁ ଏବଂ ସୁନ୍ଦର ସଟ୍ ଘରେ ପ୍ରସ୍ତୁତ ଥିଲେ ସିଧାସଳଖ ସେଠି ବଲ୍। ପୁଣି 8 ନମ୍ବର ସିଧାସଳଖ ପୁଣି ପ୍ରସ୍ତୁତ ଡିଫେଣ୍ଡର ଏବଂ ଫାଉଲ। ତ ବାରମ୍ବାର ଆମେ ଦେଖୁଛୁ ଏଇ ଫାଇନାଲ ଖେଳରେ ପ୍ଲେୟାର ମାନଙ୍କର ଯୋଉ ଇଞ୍ଜୁରି ପାଇଁ ଏ ସମୟ ୱେଷ୍ଟ ହେଉଛି। ତ ସେ ତ ନିଶ୍ଚିତ ଭାବରେ ଗଭୀର ଆଘାତ ପ୍ରାପ୍ତ ହୋଇଥିବେ ତ ଜଣାପଡ଼ୁଛି। ତଥାପି ମେଡିକାଲ ଟିମ୍କୁ ନିବେଦନ, ଯେତେ ଶୀଘ୍ର ସମ୍ଭବ ପ୍ଲେୟାର ପାଖକୁ ଯାଆନ୍ତୁ। ᱵᱩᱲᱩᱵ ᱦᱚᱪᱚ ᱠᱚᱯᱮᱭᱟ ᱩᱱᱠᱩ ᱫᱚ᱾ ବାହାରୁ କେବଳ ମେଡିକାଲ ଟିମ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦର୍ଶକ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ନାହିଁ। ମେଡିକାଲ ଟିମ୍ ବ୍ୟତୀତ କୌଣସି ଦର୍ଶକ କିମ୍ବା କୌଣସି ଏକ୍ସଟ୍ରା ପ୍ଲେୟାର ପଡ଼ିଆକୁ ପ୍ରବେଶ କରିବେ ନାହିଁ। ଏଥିସହିତ ଗୋଟେ ଗଭୀର ଆଘାତ ପ୍ରାପ୍ତ ପାଇଛନ୍ତି 8 ନମ୍ବର ଜର୍ସିଧାରୀ, ଏଥିସହିତ ପଡ଼ିଆରୁ ବାହାରକୁ ଯାଇଛନ୍ତି। ସାମାନ୍ୟ ଅପେକ୍ଷା। ଏଥିସହିତ ପୁଣି ପ୍ଲାଣ୍ଟିଂ ସଟ୍। ସୁଯୋଗ। 200। 200 ଲିଡ୍ ପାଇଁ ସୁଯୋଗ ନିଶ୍ଚିତ ଭାବରେ ଗୋଟେ ଅଫର ଦିଆଯାଇଛି ଉଦଳା ବ୍ଲକକୁ ନିଶ୍ଚିତ ଲିଡ୍ ନେବା ପାଇଁ। ଏବଂ ଖେଳ ସମୟରେ ଗୋଟେ ପ୍ଲାଣ୍ଟିଂ ସଟ୍ ଆଉଟ୍ ପାଇଛନ୍ତି ଉଦଳା। ପ୍ରସ୍ତୁତ 7 ନମ୍ବର। ନିଶ୍ଚିତ ଭାବରେ ପୁଣି ବିଜୟର ଆଉ ଟିକେ ପାଦ ଆଗକୁ ଗଲା ବେଳକୁ ସାମାନ୍ୟ ବିଳମ୍ବ ଘଟିଛି ପ୍ଲାଣ୍ଟିଂ ସଟ୍ ଆଉଟ୍ ମାରିବା ପାଇଁ। 7 ନମ୍ବର ଜର୍ସିଧାରୀ ପ୍ରସ୍ତୁତ। ᱵᱟᱝ, ᱵᱟᱭ ᱜᱳᱞ, ᱱᱩᱭ ᱮᱠᱥᱤᱰᱮᱱᱴ ᱧᱚᱜ᱾ ଲିଡ୍ 2-0 ପାଇଁ। ସମୟ କହିବ, 2-0 ଲିଡ୍ ନେଇପାରୁଛି କି ନାହିଁ ଉଦଳା ବ୍ଲକ। ପ୍ରସ୍ତୁତ 7 ନମ୍ବର। ପ୍ରସ୍ତୁତ ମଧ୍ୟ ଗୋଲକିପର ତିନି। ଖେଳର ସରିବା ପାଇଁ ଅବସର ବାକି। ଏଇ ଶେଷ ସମୟରେ ପୁଣି ଗୋଟେ ସୁଯୋଗ। ପ୍ଲାଣ୍ଟିଂ ମାଧ୍ୟମରେ 2-0 ଲିଡ୍ ନେଇଛି ଉଦଳା ବ୍ଲକ। ନିଶ୍ଚିତ ଭାବରେ ସମୟ ସରିବା ପରେ ତଥାପି